ବର୍ଦ୍ଧିତ ହେବ, ସେ ବିଷୟରେ ଆମେ ସଚେତନ ହେବା ପାଇଁ ହିଁ ଆଲୋଚନା କରୁଛେ। ଭକ୍ତିବିନୋଦ ଠାକୁର କହିଛନ୍ତି ଟୀକାରେ, ମୁଁ ଆଜି ଦେଖୁଥିଲି, ସେ କଥା ହିଁ କହିଛନ୍ତି ଏବଂ ଅଲଗା ଆଚାର୍ଯ୍ୟମାନଙ୍କର ବି ମତ ହେଉଛି ସେୟା ଯେ ଆମେ ଏଇ କେମିତି ନିଜ ଭଜନକୁ ଶୃଙ୍ଖଳିତ କରିବା, କେମିତି ନିଜର ଭଜନ ସାଧନକୁ ଆମେ ଦୃଢ଼ କରିପାରିବା, ସେଇଥିପାଇଁ ଆମେ ଏଇଟା ଆଲୋଚନା କରୁଛେ। ଆମେ ସେଇଥିପାଇଁ ଆଲୋଚନା କରୁଛେ, ନିଜେ କେମିତି ଭକ୍ତିରେ ଦୃଢ଼ ହେବା, ନିଜେ କେମିତି ନାମ ପ୍ରଭୁଙ୍କ ପ୍ରତି ଆମର ଶ୍ରଦ୍ଧା ଆସିବ, ରୁଚି ବଢ଼ିବ। କାରଣ ନାମ ଏବଂ ନାମୀ ହେଉଛନ୍ତି ଅଭିନ୍ନ। ଗତକାଲି ଆମେ ଶ୍ରବଣ କରୁଥିଲେ, ଭଗବାନ ଅନନ୍ତ ନାମରେ ନିଜକୁ ପ୍ରକାଶିତ କରିଛନ୍ତି। ଉଦ୍ଦେଶ୍ୟ କ'ଣ ନା ଜୀବମାନେ ବିଭିନ୍ନ ରସର ସବୁ ରସିକ, ସମସ୍ତଙ୍କର ଆସ୍ୱାଦନ ହେଲା ଭଳି ଭଗବାନ ବ୍ୟବସ୍ଥା କରିଛନ୍ତି। ମୁଖ୍ୟ ନାମ, ଗୌଣ ନାମ ଭେଦରେ ବିଭିନ୍ନ ରୂପରେ ନିଜକୁ ସେ ପ୍ରକାଶିତ କରିଛନ୍ତି। ତେବେ ଆମେ ଗତକାଲି ସେ କଥା ହିଁ ଶ୍ରବଣ କରୁଥିଲେ। ଭକ୍ତିବିନୋଦ ଠାକୁର ତାଙ୍କର ଟୀକାରେ ସେ କଥା ହିଁ କହୁଥିଲେ, ହେ ଭଗବାନ, ମାଂ ନିରାଶ୍ରୟ ଦୃଷ୍ଟା ପରମ କାରୁଣିକେନ ଭବତା ମୁଖ୍ୟ ଗୌଣ ଭେଦେନ ସ୍ୱନାମାନି ବହୁଧା ପ୍ରକାଶିତାନି। ମୁଖ୍ୟ ଏବଂ ଗୌଣ ଭେଦରେ ବହୁତ ନାମରେ ଆପଣ ନିଜକୁ ପ୍ରକାଶିତ କରିଛନ୍ତି। କାହିଁକି ନା ମାଂ ନିରାଶ୍ରୟ ଦୃଷ୍ଟା, ଅର୍ଥାତ୍ ଆମକୁ ନିରାଶ୍ରୟ ଦେଖିକି ଭଗବାନ ନିଜକୁ ବିଭିନ୍ନ ନାମ ରୂପରେ ପ୍ରକାଶିତ କରିଛନ୍ତି। କାରଣ କଳିକାଳେ ଆଉ କୌଣସି ଉପାୟ ନାହିଁ ନା, କଳିକାଳେ ନାମ ରୂପେ କୃଷ୍ଣ ଅବତାର। ତେଣୁ ଜୀବର କିଭଳି କଲ୍ୟାଣ ହେବ, ଏଥିପାଇଁ ଭଗବାନ ନିଜେ କୃପା କରିକି ନିଜକୁ ବିସ୍ତାର କରିଛନ୍ତି ନାମ ରୂପରେ। ସେଥିପାଇଁ ଆମେ ଗତକାଲି ଶୁଣୁଥିଲେ ନାମ ନାମ ଅଗାରୀ ବହୁଧା, ବହୁତ ରୂପରେ ନିଜକୁ ପ୍ରକାଶିତ କରିଛନ୍ତି। ପୁନଶ୍ଚ ନିଜ ସର୍ବଶକ୍ତି ସ୍ୱରୂପ ଶକ୍ତି ସମସ୍ତ ସାମର୍ଥ୍ୟ ତତ୍ର ମୁଖ୍ୟ ନାମ୍ନି ଭବତ ଅର୍ପିତା। ପୁଣି ନିଜର ସର୍ବସ୍ୱ କ'ଣ, ସର୍ବସ୍ୱ ଯାହାକୁ ଯେ ସମସ୍ତ ଶକ୍ତିକୁ, ସ୍ୱରୂପ ଶକ୍ତିର ଯେଉଁ ସାମର୍ଥ୍ୟ, ସମସ୍ତ ସାମର୍ଥ୍ୟକୁ ରଖିଦେଇଛନ୍ତି ମୁଖ୍ୟ ନାମରେ। ନାମରେ ସବୁକିଛି ଅଛି। ସେ କଥା ଆମେ ଶ୍ରବଣ କରିକରି ଆସୁଛେ। ଆଜି ତା ବିଷୟରେ ଅଧିକ କିଛି ଆମେ ଶ୍ରବଣ କରିବା ପାଇଁ ପ୍ରୟାସୀ ହେବା। ଗତକାଲି ଆମେ ଶୁଣିଥିଲେ ଭକ୍ତ ଯେଉଁ କାମନା କରୁଛି, ଭକ୍ତର କାମନା ବାସନାକୁ ପୂରଣ କରିବା ପାଇଁ ଭଗବାନ ସେଇ ରୂପରେ ବି ପ୍ରକଟିତ ହୁଅନ୍ତି। ତେଣୁ ଏଇଭଳି ଭକ୍ତମାନଙ୍କର ସ୍ୱ ସ୍ୱ ରୁଚିକୁ ନେଇ ଭଗବାନ ବିଭିନ୍ନ ରୂପରେ ପ୍ରକାଶିତ ହୁଅନ୍ତି। ସବୁ ଭକ୍ତଙ୍କର ତ ରୁଚି ସମାନ ନୁହଁ, ସବୁ ଭକ୍ତଙ୍କର ତ ରସ କ'ଣ, ରସଗତ ଯେଉଁ ଆସ୍ୱାଦନ ସେଇଟା ବି ସମାନ ନୁହଁ। କିନ୍ତୁ ଭଗବାନ ତ ପୁଣି ସମସ୍ତଙ୍କୁ ଆସ୍ୱାଦନ ଦେବେ, ଭଗବାନ ତ ସମସ୍ତଙ୍କର ମନକୁ ପୁଣି ଆନନ୍ଦ ଦେବେ। ଯେଉଁମାନେ ଭକ୍ତିରେ କିଛି, ଭକ୍ତିରେ ସବୁଠୁ ଆନନ୍ଦ, ଭକ୍ତିରେ ହେଉଛି ସର୍ବୋଚ୍ଚ ଆନନ୍ଦ, ପାଇବ କେମିତି? ଏଇ ଭେଦରେ ପୁଣି ବିଭିନ୍ନ ପ୍ରକାର ନାମ, ଏସବୁ ମୁଖ୍ୟ ନାମ। ତ ଯେ ରୂପେ ଚିନ୍ତେ ଦାସେ ସେଇ ରୂପେ ହୁଏ। ଯିଏ ରୂପରେ ଦାସ ଚିନ୍ତା କରୁଛି, ଭଗବାନ ସେଇ ହୁଅନ୍ତି। ଦାସେ କୃଷ୍ଣେ କରିପାରେ ପାରେ ଏ ବିକ୍ରୟ, ଦାସ କୃଷ୍ଣଙ୍କୁ ବିକ୍ରି ବି କରିପାରେ। ଆଜି ସେ ବିଷୟରେ ଆମେ ଶୁଣିବା ଯେ ଭଗବାନ ଭକ୍ତକୁ କିଭଳି, ତା ପାଇଁ ଯଦି କିଛି ବ୍ୟବସ୍ଥା ନ କରିବେ ତାହେଲେ ଭକ୍ତ କେମିତି ଆସ୍ୱାଦନ କରିବ? ସେଥିପାଇଁ ବିଭିନ୍ନ ନାମରେ ପ୍ରକାଶିତ ହେଇଛନ୍ତି। ସେ କଥା ଆମେ ଶୁଣୁଥିଲି, ଯେ ରୂପେ ଚିନ୍ତେ ଦାସେ ସେଇ ରୂପେ ହୁଏ। ତେଣୁ ଗତକାଲି ଆମେ ସେ କଥା ହିଁ ଶ୍ରବଣ କରୁଥିଲେ, ବିଭିନ୍ନ ପ୍ରକାର ରସ ଅଛି, କିଏ କେଉଁ ରସ ପ୍ରତି ଆକର୍ଷିତ। ରୂପ ଗୋସ୍ୱାମୀ ଯାହା ରଚନା କରିଛନ୍ତି, 12 ପ୍ରକାର ରସ, 5ଟା ମୁଖ୍ୟ ରସ ଏବଂ 7ଟା ଗୌଣ ରସ। ତେଣୁ ଏଇଭଳି ରସଗତ ଆସ୍ୱାଦନ ଭକ୍ତମାନଙ୍କର କ'ଣ ଅଲଗା ଅଲଗା ହେଇଥାଏ, କିନ୍ତୁ ଭଗବାନ ସମସ୍ତଙ୍କର କଲ୍ୟାଣ ଚାହିଁଥାନ୍ତି। ସେ କଥା ହିଁ ଚୈତନ୍ୟ ଚରିତାମୃତରେ କହିଛନ୍ତି। ଆମେ ଏଇଟା ଆଲୋଚନା କରିଥିଲେ, ତଥାପି ତାକୁ ଆବୃତ୍ତି କରି ପୁଣି ଆଗକୁ ଯିବା। ଅନେକ ଲୋକେର ବାଞ୍ଛା ଅନେକ ପ୍ରକାର, ଅନେକ ଲୋକେର ବାଞ୍ଛା ଅନେକ ପ୍ରକାର, କୃପାତେ କରିଲ ଅନେକ ନାମେର ପ୍ରଚାର, କୃପାତେ। କରିଲ ଅନେକ ନାମେର ପ୍ରଚାର। ଚୈତନ୍ୟ ଚରିତାମୃତ ଅନ୍ତ୍ୟଲୀଳା ବିଂଶ ପରିଚ୍ଛେଦରେ ଏ ବିଷୟ କୃଷ୍ଣଦାସ କବିରାଜ ଗୋସ୍ୱାମୀ ରଚନା କରିଛନ୍ତି। ଏଇ ଶିକ୍ଷାଷ୍ଟକମର ବିଷୟ ବର୍ଣ୍ଣନା ହେଇଛନ୍ତି। ଅନେକ ଲୋକେର ବାଞ୍ଛା ଅନେକ ପ୍ରକାର, ଅନେକ ଲୋକର ବାଞ୍ଛା ତ ଅନେକ ପ୍ରକାର ରହୁଛି। କୃପାତେ କରିଲ ଅନେକ ନାମେର ପ୍ରଚାର। କୃପାରେ ଅନେକ ନାମକୁ ପ୍ରଚାର କରିଛନ୍ତି ଆପଣ। ଆପଣ ନିଜେ ହିଁ ଅନେକ ନାମରେ କ'ଣ ନିଜକୁ ପ୍ରକାଶିତ କରିଛନ୍ତି। କାହିଁକି ନା ବ୍ୟକ୍ତିବିଶେଷମାନଙ୍କର ଆସ୍ୱାଦନ ପାଇଁ। ଆଉ ଗତକାଲି ଆମେ ଶୁଣିଥିଲେ, ନାମଠାରୁ, ସରି, ନାମୀଠାରୁ ନାମ ହେଉଛନ୍ତି ବଡ଼। ଭଗବାନ ନାମ ରୂପରେ ନିଜକୁ ପ୍ରକାଶ କରିଛନ୍ତି, ପ୍ରକାଶିତ ହୋଇଛନ୍ତି ନିଜେ ନାମ ରୂପରେ। ନାମୀଠୁ ନାମ ହେଉଛନ୍ତି ବଡ଼। ସାଧାରଣ ବ୍ୟକ୍ତିମାନେ ଏଇଟା ବୁଝିପାରନ୍ତିନି। ଆଜି ତା ବିଷୟରେ ଆମେ ଶୁଣିବା, ନାମୀଠାରୁ ନାମ କେମିତି ବଡ଼। ବିଭିନ୍ନ ଲୀଳା ମାଧ୍ୟମରେ ଆମେ ଶ୍ରବଣ କରିବା। ଯେମିତି ଗତକାଲି ଆମେ ଶ୍ରବଣ କରୁଥିଲେ, ତୁଳସୀ ଦାସ ତାଙ୍କର ରଚନା କରୁଥିଲେ, ନାମୀଠାରୁ ନାମ କେମିତି ବଡ଼। ଭଗବାନ ଯାଇକି କେବଳ ତପସ୍ୱୀମାନଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଭଗବାନଙ୍କ ନାମକୁ ଉଚ୍ଚାରଣ କରି ସମସ୍ତେ ଉଦ୍ଧାର ପାଇଯାଉଛନ୍ତି। ପାପି ତପି ଯେକୌଣସି ବ୍ୟକ୍ତି, ପତିତ ବ୍ୟକ୍ତି ମଧ୍ୟ ଉଦ୍ଧାର ପାଇଯାଉଛି। ତାହେଲେ ନାମ ବଡ଼ ନୁହଁ କି? ନାମୀଠୁ ନାମ ବଡ଼। ଭଗବାନ ନିଜେ କ'ଣ ଭଲ୍ଲୁକ ବାନର ଏମାନଙ୍କୁ ନେଇକି ସେତୁ ବାନ୍ଧିଥିଲେ ସମୁଦ୍ର ଉପରେ, କିନ୍ତୁ ଭକ୍ତ ଭଗବାନଙ୍କ ନାମକୁ ନେଇକି ଭବସାଗରକୁ ପାରି ହେଇଯାଉଛି। ଭଗବାନଙ୍କୁ ପାରି ହେବା ପାଇଁ ଅନ୍ୟମାନଙ୍କର ସାହାଯ୍ୟ ଆବଶ୍ୟକ ପଡ଼ିଥିଲା, କିନ୍ତୁ ଭକ୍ତ ଭଗବାନଙ୍କ ନାମକୁ ନେଇକି ସଂସାରକୁ ପାରି ହେଇଯାଉଛି। ତାହେଲେ ନାମୀ ବଡ଼ ନା ନାମ ବଡ଼? ତୁଳସୀଦାସ କେତେ ସୁନ୍ଦର ଗତକାଲି ଆମେ ଆଲୋଚନା କରୁଥିଲେ, ତର୍ଜମା କରି ରଚନା କରିଛନ୍ତି। ଭଗବାନ ଯୁଦ୍ଧ କରିଛନ୍ତି, ଏକାକୀ ନୁହଁ, ସମସ୍ତଙ୍କୁ ନେଇକି ଯୁଦ୍ଧ କରିଛନ୍ତି। କିନ୍ତୁ ଭକ୍ତ ତ ନୁହଁ, ଯେକୌଣସି ବ୍ୟକ୍ତି ନାମ କରିକି ସଂସାର ସାଗର, ସଂସାର ସଂଗ୍ରାମରେ ସେ ବିଜୟ ହେଇଯାଉଛି। ତେଣୁ ନାମୀ ଅପେକ୍ଷା ନାମ ହେଉଛନ୍ତି ବଡ଼। ସେଇଥିପାଇଁ ଇଏ ନାମ ହେଉଛନ୍ତି କ'ଣ କି ଭଗବାନଙ୍କର କରୁଣା ଘନ ମୂର୍ତ୍ତି ଲେଖା ହେଇଛନ୍ତି। କରୁଣାର ଯଦି ଘନ ମୂର୍ତ୍ତି କିଛି ଥାଏ, ତାହେଲେ ସେ ହେଉଛନ୍ତି ନାମ। ନାମୀ ନୁହଁ, ନାମୀ ତ ଭଗବାନଙ୍କର ମାନେ ସ୍ୱୟଂ ଭଗବାନ, କିନ୍ତୁ ନାମ ହେଉଛନ୍ତି କରୁଣାର ମୂର୍ତ୍ତି, କରୁଣାର ଘନ ମୂର୍ତ୍ତି ହେଉଛନ୍ତି ନାମ। କାରଣ ଜୀବଜଗତକୁ ଅଧିକା କୃପା ଏବଂ ଅଧିକ କରୁଣା କରିବା ପାଇଁ ଭଗବାନ ନାମ ରୂପରେ ଆସିଲେ। ସେଥିପାଇଁ ଆମେ ଶୁଣୁଛୁ ନା, କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହୋଇତେ ହୟ ସବ, କୌଣସି ଫରକ ନାହିଁ। ଚୈତନ୍ୟ ଚୈତନ୍ୟ ସେ କଥା ରହିଛନ୍ତି ନା, କୌଣସି ଫରକ ନାହିଁ, କିନ୍ତୁ ନାମ ହେଉଛନ୍ତି ଶ୍ରେଷ୍ଠ। ଦେଖୁନାହାନ୍ତି ଚୈତନ୍ୟ ଚୈତନ୍ୟ ମଧ୍ୟଲୀଳାରେ କ'ଣ ରହିଛନ୍ତି? ମଧ୍ୟଲୀଳା 17 ପରିଚ୍ଛେଦରେ କଥା ଅଛନ୍ତି। ନାମ ବିଗ୍ରହ ସ୍ୱରୂପ ତିନ ଏକ ରୂପ, ନାମ ବିଗ୍ରହ ସ୍ୱରୂପ ତିନ ଏକ ରୂପ, ତିନେ ଭେଦ ନାହିଁ ତିନ ଚିଦାନନ୍ଦ ରୂପ, ତିନେ ଭେଦ ନାହିଁ ତିନ ଚିଦାନନ୍ଦ ରୂପ। ଦେହ ଦେହିର୍ ନାମ ନାମୀ କୃଷ୍ଣେ ନାହିଁ ଭେଦ, ଦେହ ଦେହିର୍ ନାମ ନାମୀର୍ କୃଷ୍ଣେ ଧର୍ମ ভেদ, জীবের ধর্ম নাম দেহ স্বরূপে বিভেদ। ସ୍ପଷ୍ଟ ରଚନା ଦେଖନ୍ତୁ, କୌଣସି ଭେଦ ନାହିଁ, ତିନୋଟି ବସ୍ତୁ ଭଗବାନଙ୍କର, ଆମର ଭେଦ ଅଛି, ସେ ତୁଳନା କରି କହୁଛନ୍ତି। ସ୍ୱରୂପ ଭଗବାନଙ୍କର ନାମ, ଆମେ ଯେଉଁ ନାମ ଉଚ୍ଚାରଣ କରୁଛନ୍ତି, ଭଗବାନ ଯେଉଁଠି ବିବିଧ ନାମରେ ନିଜକୁ ପ୍ରକାଶ କରିଛନ୍ତି। ନାମ୍ନା ମକାରି ବହୁଧା, ବହୁ ରୂପରେ ନିଜକୁ ପ୍ରକାଶିତ କରିଛନ୍ତି। ବିଗ୍ରହ ଆଉ ଭଗବାନଙ୍କର ସ୍ୱରୂପ ଭିତରେ କୌଣସି ଭେଦ ନାହିଁ। କେବଳ ଯାହାର ଦୃଷ୍ଟି କ'ଣ ଯେତେ ଚିନ୍ମୟ ହେଇଯିବ, ଅପ୍ରାକୃତ ସ୍ଥିତିକୁ ଯିବ। ଯେମିତି ଆମେ ଶୁଣୁଥିଲେ ନା, ଆମେ ଦର୍ଶନ କରୁଛେ, ସାଧାରଣ ଲୋକ ଆସି ଦର୍ଶନ କରୁଛନ୍ତି, ଶୁଦ୍ଧ ଭକ୍ତ ଦର୍ଶନ କରୁଛନ୍ତି, ବିଗ୍ରହ ସେମ୍, ସମାନ ବିଗ୍ରହ, ଦର୍ଶନର ଭେଦ ରହିଛି। ସାଧାରଣ ଲୋକ ଆସି ଦର୍ଶନ କରିବା ଯେଉଁ ଭାବ, ଭକ୍ତ ଦର୍ଶନ କରିବା କ'ଣ ସେ ଭାବ? ସେ ଭାବ ନୁହଁ। ଭକ୍ତ ଦର୍ଶନ କରିବା କ'ଣ ସେ ଭାବ? ସେ ଭାବ ନାହିଁ। ସିଏ ସେମ୍ ତ ବିଗ୍ରହ ନା, ଏଇଟା ବିଷୟ ହେଇପାରୁନି। କିନ୍ତୁ ସ୍ୱରୂପଟା ହେଉଛି ସମାନ। ଏ ତିନୋଟି ଭିତରେ କୌଣସି ଭେଦ ନାହିଁ, ତିନି ଏକ ରୂପ। ନାମ ଠିକ ସେଭଳି, ଯୋଉ ନାମ କରୁଛେ, ନାମଟା ବି ଠିକ ସେୟା। ଭଗବାନଙ୍କଠୁ ଅଭିନ୍ନ, ଭିନ୍ନ ନୁହଁ। ନାମ ସ୍ୱରୂପ ତିନି ଏକ ରୂପ। ଏ ତିନି ହେଉଛନ୍ତି ଗୋଟିଏ ରୂପ, ମାନେ କୌଣସି ଫରକ ନାହିଁ। ଦେଖୁନାହାନ୍ତି, କହୁଛନ୍ତି ତିନେ ଭେଦ ନାହିଁ ରୂପ। ଏ ତିନି, ହଁ, ନାମ ଭିତରେ କୌଣସି ଭେଦ ନାହିଁ। ଆମର ଏଇଟା କ'ଣ ଦେହ ଦେହି ନାମ, ଇଏ କୌଣସି ଭେଦ ନାହିଁ। କିନ୍ତୁ ଜୀବର ଏଇଟା, ଭଗବାନଙ୍କର ଭେଦ ନାହିଁ, ଆମର ଭେଦ ଅଛି, ଆମର ସ୍ୱରୂପ ଭେଦ। ଜୀବର ଧର୍ମ, ନାମ, ଦେହ, ଏସବୁ ସ୍ୱରୂପ, ଏସବୁ ବିଭେଦ, ଅଲଗା ଅଲଗା। ଆମର ନାମ ଅଲଗା, ସ୍ୱରୂପ ଅଲଗା, ଧର୍ମ ଅଲଗା, ଶରୀରର କୌଣସି ସାମଞ୍ଜସ୍ୟ ନାହିଁ। ଆମକୁ ଦିଆଯାଇଛି ନାମ, ଭଗବାନଙ୍କ ନାମ ଦିଆଯାଇଛି, ଭକ୍ତଙ୍କ ନାମ ଦିଆଯାଇଛି, ଠିକ୍ ଅଛି। ହଁ, ଗିରିଧାରୀ, ଏଇ ଗିରିଧାରୀ ତ ବସିଛନ୍ତି। ହଁ, ଗିରିଧାରୀ ବସିଛନ୍ତି, ବାବା ଗିରିଧାରୀ। ଯଦି ଗିରିଧାରୀଙ୍କ ଉପରେ ଯଦି ଗୋବର୍ଦ୍ଧନକୁ ଲଦି ଦିଆଯାଏ, ସେ କ'ଣ ହେବେ? ସେ ଟେକି ପାରିବେ ନା? ନାମଟା ଦିଆଯାଇଛି ସତ, କିନ୍ତୁ ଗୋବର୍ଦ୍ଧନ ଟେକି ପାରିବେ ନା? ହଁ, ସେ ସମସ୍ତଙ୍କ ନାମ ସେୟା। ଆମର ବିଭେଦ ରହୁଛି, ସେ କଥା ହିଁ କୁହାଉଛି। ଆମର ସବୁ ଅଲଗା ଅଲଗା, କିନ୍ତୁ ଭଗବାନଙ୍କର ଅଲଗା ନାହିଁ। ଆମେ ଏଇ ପଏଣ୍ଟରେ ଆଲୋଚନା କରୁଛେ। ତେଣୁ ନାମୀ ଭଳି ନାମ ମଧ୍ୟ ହେଉଛନ୍ତି ସଚ୍ଚିଦାନନ୍ଦମୟ। ଯେକୌଣସି ଉପାୟରେ ଯେକୌଣସି ଅଂଶ ବି ନାମର ଯଦି ଉଚ୍ଚାରଣ କରୁଛନ୍ତି, ତାହେଲେ ଏଇଟା ସଚ୍ଚିଦାନନ୍ଦମୟ। ନାମ ଉଚ୍ଚାରଣ କରିବା ସମୟରେ ଆମେ ମାନେ ନାମୀ ନାମ ଭିତରେ କୌଣସି ଫରକ ନାହିଁ ନା, କିନ୍ତୁ ଏଇଟା ଡିପେଣ୍ଡ କରୁଛି କାହା ଉପରେ ଜାଣିଛନ୍ତି? ଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆମେ ଯେଉଁ ନାମ ଉଚ୍ଚାରଣ କରୁଛେ, ଏଇଟା ଡିପେଣ୍ଡ କରୁଛି ନିଜ ମୁଡ୍ ଉପରେ, ତାର ଭାବ ଉପରେ ସେଟା ଡିପେଣ୍ଡ କରୁଛି। ନାମକୁ ସମ୍ପୂର୍ଣ୍ଣ ଜଣେ ଉଚ୍ଚାରଣ କରିପାରୁନି, ଆଂଶିକ ଉଚ୍ଚାରଣ କରୁଛି, ସେଇଥିରେ ସେ ଫଳଟା ସେ ପାଇବ। ତା ମାନେ ନୁହେଁ ଯେ ସେ ଆଂଶିକ ଉଚ୍ଚାରଣ ହିଁ କରିବ, ସମ୍ପୂର୍ଣ୍ଣ ଉଚ୍ଚାରଣ କରିବନି, ସେ କଥା କୁହାଯାଉନି। ଧରନ୍ତୁ ମୃତ୍ୟୁ ସମୟରେ ଉଦାହରଣ ନେଲେ ବୁଝିପାରିବେ। ଜଣେ ବ୍ୟକ୍ତି ମୃତ୍ୟୁ ସମୟରେ ମୃତ୍ୟୁ ଶଯ୍ୟାରେ ପଡ଼ିଛି। ମୃତ୍ୟୁ ଶଯ୍ୟାରେ ପଡ଼ିଛି, ତାର ଭଗବାନଙ୍କୁ ଡାକିବା ପାଇଁ ଇଚ୍ଛା ହେଉଛି। ସେ ନାରାୟଣକୁ ଡାକିବା ପାଇଁ ଇଚ୍ଛା କରିଛି। ନାରାୟଣକୁ ଡାକିବା ପାଇଁ ଇଚ୍ଛା କରୁଛି, ଇଚ୍ଛା କରିକି ଉଚ୍ଚାରଣ କରିଛି, କିନ୍ତୁ ଉଚ୍ଚାରଣ କରିକି ନା ଉଚ୍ଚାରଣ କରିକି ଆଉ ଉଚ୍ଚାରଣ କରିପାରିଲେନି, ଅସମର୍ଥ ହେଇଗଲା, ମରିଗଲା। ଉଚ୍ଚାରଣ କରିଛି କେବଳ ଗୋଟିଏ ଅକ୍ଷର ନା, କେଉଁ ଫଳ ପାଇବ ସେ? କେଉଁ ଫଳ ପାଇବ? ହଁ, ଆଚ୍ଛା, ଆଉ ଜଣେ ଲୋକ ମୃତ୍ୟୁଶଯ୍ୟାରେ ପଡ଼ିଛି। ମୃତ୍ୟୁଶଯ୍ୟାରେ ପଡ଼ିଲା ବେଳେ ସିଏ ଭଗବାନଙ୍କୁ ଡାକିନି, କିନ୍ତୁ ତା ଯେମିତି ଅଜାମିଳ ପୁଅକୁ ନାଁ ଦିଆହେଇଥିଲା ନାରାୟଣ। ସିଏ ବି ତା ପୁଅକୁ ଡାକିବା ସମୟ କ'ଣ, ପୁଅକୁ ଡାକିବା ଇଚ୍ଛାରେ ସେ ପୁଅକୁ ଡାକିଛି, କିନ୍ତୁ ପୁଅକୁ ଡାକିବା ସମୟରେ ଏଭଳି ସମ୍ପୂର୍ଣ୍ଣ ନାମଟା ଉଚ୍ଚାରଣ ହେଇନି। ସେଭଳି ନା ଉଚ୍ଚାରଣ ହେଇକି ମରିଗଲା, ଆଉ ଉଚ୍ଚାରଣ କରିପାରିଲାନି, ମୃତ୍ୟୁବରଣ କଲା। ସିଏ କେଉଁ ଫଳ ପାଇବ? ଆଉ ଜଣେ ଲୋକ ସେଭଳି ମୃତ୍ୟୁ ମୁଖରେ ପଡ଼ିଛି। ସେ ଅନ୍ତିମ ସମୟରେ ମୃତ୍ୟୁ ମୁଖରେ ପଡ଼ିବା ସମୟରେ ସେ ଚିନ୍ତା କରୁଛି ନାତିକି ଦେଖିବା ପାଇଁ। ସେ ଡାକିବ, ନାତି କୁଆଡ଼େ ଗଲା? ନାତିକି ଡାକୁଛି। ନାତି ଶବ୍ଦରେ ନାଁ ରହିଛି। ସେ ନାଁ କଲା, ଆଉ ଉଚ୍ଚାରଣ କରିପାରିଲାନି, ଅସମର୍ଥ ହେଲା, ପଡ଼ିଗଲା, ମୃତ୍ୟୁବରଣ କରିଗଲା। ସିଏ କେଉଁ ଫଳ ପାଇବ? ତିନିଟି ଯାକ ତ ନାଁ ରହିଛି ନା। ନାଁରେ ନାରାୟଣ ଭଗବାନଙ୍କ ନାମ ରହିଲା, ନାଁରେ ଜଣେ ଶରୀରଧାର ନାମ ରହିଲା, ନାଁରେ ନାତି ନାମ ବି ରହିଛି। ତାହେଲେ ଫଳଟା କ'ଣ ହେବ? ତିନି ଜଣଙ୍କର ଫଳ କ'ଣ ହେବ? ତିନି ଜଣଙ୍କ ଫଳ ହେଉଛି ଅଲଗା। କାହିଁକି? ଏଇଟା ଡିପେଣ୍ଡ କରୁଛି ଭାବ ଉପରେ। କିଏ କେଉଁ ଭାବରେ ଡାକୁଛି, କିଏ କାହାକୁ ଡାକୁଛି, ଏଇଟା ଭାବ ଉପରେ ଡିପେଣ୍ଡ କରୁଛି। ସେ କଥା ହିଁ କହୁଛନ୍ତି। କାରଣ ଯିଏ ଯେଉଁ ଭାବ ରହିଛି, ସେ ଭାବଟାକୁ କ'ଣ ସେ ପ୍ରାପ୍ତ ହେବ। ଭଗବାନ ଗୀତାରେ କହିନାହାନ୍ତି, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ କଳେବରମ, ଶ୍ରବଣ କୀର୍ତ୍ତନ ସ୍ମରଣ। କିନ୍ତୁ ଅନ୍ତିମ ଦଶାରେ, ଶେଷରେ ମୃତ୍ୟୁଶଯ୍ୟାରେ କ'ଣ ସେ କ'ଣ ଶୁଣିପାରିବ ନାହିଁ? ସେ ସମୟରେ ଶୁଭୁନଥିବ କାନକୁ ବା ଅସମର୍ଥ ଥିବ। ତେଣୁ ଅନ୍ତିମ ଦଶାରେ ଆଗେ ସ୍ମରଣ। ସ୍ମରଣ ପଥରେ ଆସିଲେ ସେ କୀର୍ତ୍ତନ କରିବ, କୀର୍ତ୍ତନ କଲେ ସେ ଶୁଣିବ। ସେ କୀର୍ତ୍ତନ କରିପାରେ କି ନ କରିପାରେ, କି ଶୁଣିପାରେ ନ ଶୁଣିପାରେ, କିନ୍ତୁ ସ୍ମରଣଟା ସବୁ ସମୟ ରହିବ। ଏସବୁ କଥା ହିଁ କହୁଛନ୍ତି। ତେଣୁ ଯେକୌଣସି ନାମର କୀର୍ତ୍ତନ କରିନି, ତାକୁ ଅନ୍ୟ ପ୍ରୟାସରେ, ଅନ୍ୟ ପ୍ରକାରେ ତାକୁ ସ୍ମରଣ କରିବା ପାଇଁ ଚେଷ୍ଟା କଲେ ବି ସେ ସ୍ମରଣ କରିପାରିବ ନାହିଁ। ଏହାର ପ୍ରମାଣ ଆମେ ଦିନେ ଆଲୋଚନା ମାଧ୍ୟମରେ ଗୋଟେ ପ୍ରସଙ୍ଗରେ ଶୁଣିଥିଲେ ନା? ମୁଁ ଏଟାକୁ କହେ ଅନ୍ତିମ ସମୟରେ କପି ଯୋଗାଇବା ନ୍ୟାୟ। କପି ଯୋଗେଇକି ପାସ୍, କପି ଲେଖିକି ଯେଉଁ ପାସ୍ ହେବା, ଅନ୍ତିମ ସମୟରେ କପି ଆସିବ। କପିଟା ଦେବ କିଏ? ଅନ୍ତିମ ସମୟରେ କପି ଦିଆଯାଉଛି ନା? କପି ଦିଆଯାଉନି? କ'ଣ କପି ଦିଆଯାଉଛି? ଅନ୍ତିମ ସମୟରେ ଦେଖିବେ ଲୋକ ସବୁ ମୃତ୍ୟୁ ଶଯ୍ୟାରେ ପଡ଼ିଥିବେ। ପଡ଼ିଲା ବେଳେ ତାଙ୍କୁ କ'ଣ କରୁଛନ୍ତି? ନେଇକି ତୁଳସୀ ଦେଉଛନ୍ତି, ଗଙ୍ଗା ଜଳ ଦେଉଛନ୍ତି, ନିର୍ମାଲ୍ୟ ଦେଉଛନ୍ତି, ଗୀତା ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି, ନାମ କରୁଛନ୍ତି। କ'ଣ ପାଇଁ କରୁଛନ୍ତି କହୁନାହାନ୍ତି? ଏଇଟା କପି ଦିଆହେଉଛି। ଜୀବନ ସଂଗ୍ରାମ ତ ଜାରି ରଖିଥିଲ, ଜୀବନରେ ପ୍ରକୃତରେ ଏଇ ଭକ୍ତି ପାଠ ପଢ଼ିଛ କି ନାହିଁ ଜାଣିନେ, କପି ନେଇକି କମ୍ ସେ କମ୍ ପାସ୍ ହୁଅ। ସେ ଯଦି ଜୀବନରେ ଯଦି ପାଠ ପଢ଼ିଥିବେ, ଭକ୍ତି ପାଠ ଯଦି ପଢ଼ିଥିବେ, ତାହେଲେ କ'ଣ ହେବ? ସେ କପିଟା ସେ ସମୟରେ ତାଙ୍କୁ କାମ ଦେବ। ଧର ସେ ସ୍ମରଣ କରିପାରୁନାହାନ୍ତି ଅନ୍ତିମ ସମୟରେ, ତାହେଲେ କପିଟା ସେଠି ତାଙ୍କୁ କାମ ଦେବ, ସାହାଯ୍ୟ କରିବ। ସେ କପି ଯୋଗେଇଥିଲେ ନା ଭଗବାନ କାହାକୁ କପି ଯୋଗେଇଥିଲେ? ଅଜାମିଳ କପି ଯୋଗେଇ ନଥିଲେ? ଶୁଣୁଥିଲେ ବା ସେଦିନ? ଅଜାମିଳକୁ ଭଗବାନ କପି ଯୋଗେଇକି ପାସ୍ କଲେ। କାହିଁକି? ଅଜାମିଳ ଅଭ୍ୟାସ କରିଥିଲା ନା, ନାରାୟଣ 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 ନାମ ଉଚ୍ଚାରଣ କରିଥିଲା ନା। ସେ ତ ଗୋଟେ ଛୋଟ ବାଳକ, 5 ବର୍ଷର ବାଳକ, ଯିଏକି ସ୍ୱଭାବତଃ ଚଞ୍ଚଳ ଚିତ୍ତ। ସେ ଘର ଭିତରେ 11 ଜଣ ଅଛନ୍ତି, କିନ୍ତୁ ସେଇ ସମୟରେ କେହି ନାହାନ୍ତି। ସମସ୍ତଙ୍କୁ ଭଗବାନ ବାହାର କରିଦେଇଛନ୍ତି, ରଖିଛନ୍ତି କେବଳ ନାରାୟଣକୁ। କାହିଁକି? ଏଇଟା ଭଗବାନ ବ୍ୟବସ୍ଥା। କପି ଯୋଗେଇବେ ନା, କପିଟା ଠିକ୍ ରଖିଲେ ହିଁ ସେ ଉଚ୍ଚାରଣ କରିବ। ଆଉ ଯିଏ ଅଭ୍ୟାସ କରିନଥିବ, ତାକୁ କପି ଦେଲେ ବି ତାର ଉତ୍ତର କ'ଣ ସେ ବୁଝିପାରିବନି। କପି ଧରିଥିବ କିନ୍ତୁ ବୁଝିପାରିବନି। ଉଦାହରଣ ଶୁଣୁନଥିଲେ ସେଦିନ? କ'ଣ ଶୁଣୁଥିଲେ? ସେ ଫଟୋ ଦେଖିକି କ'ଣ କହିଲା? ଟିମା ଚୁନି କହିଲା। କପି ଦିଆହେଲା କି ନାହିଁ ସେଇଠି? ମନେ ଅଛି ନା ସେଦିନ ଶୁଣୁଥିଲେ? କପି ଦିଆହେଲା ତାକୁ, ରାଧାକୃଷ୍ଣଙ୍କ ଫଟୋ ଦେଖାହେଲା, କହ ମା, କହିଲୁ ଏ ଦୁଇ ଜଣ କିଏ? କପି ଦେଖି ମଧ୍ୟ ସେ ବୁଝିପାରିଲାନି, କହିଲା ଟିମା ଚୁନି। ପାଠ ପଢ଼ିନି, ଆଉ କ'ଣ କରିବ? ଅଭ୍ୟାସ ନାହିଁ ନା। ଅଜୟ ନାମ କରୁଥିଲେ ନା, ପୁତ୍ର ନାମ 10,000 ଥର କରିଛନ୍ତି। ମାନେ ଅଜାଣତରେ ବି ଅଭ୍ୟାସରେ ସେ ପଡ଼ିଯାଇଛି। ସିଏ ନିଜେ ସିନା ଅଭ୍ୟାସ କରିନାହାନ୍ତି, କିନ୍ତୁ ଆଚାର୍ଯ୍ୟମାନେ କୁହନ୍ତି ଅଜାମିଳ ନାରାୟଣକୁ ଡାକିବା ମାଧ୍ୟମରେ 10 ସହସ୍ର ନାରାୟଣ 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 ଏ ନାମଟା ଉଚ୍ଚାରଣ କରିଛନ୍ତି, ଅଭ୍ୟାସରେ ପଡ଼ିଯାଇଛି ସେଇଟା। ଆଉ ଅଜାମିଳର ବହୁତ ବଡ଼ ସ୍ୱୀକୃତି ଥିଲା କ'ଣ? ଅଜାମିଳ କୌଣସି ଅପରାଧ କରିନଥିଲା, ଅଜାମିଳ କୌଣସି ଅପରାଧ ହୋଇନଥିଲା। ହଁ, ଶାଳଗ୍ରାମ, ନାରାୟଣ ଶାଳଗ୍ରାମକୁ ପୂର୍ବରୁ ଅର୍ଚ୍ଚନା କରିଥିଲେ। ସେଇଥିପାଇଁ ଭଗବାନଙ୍କର ବ୍ୟବସ୍ଥା ଦେଖୁନାହାନ୍ତି, ଏସବୁ କପି ଯୋଗାଇନେ ସିଏ କରିବେ ନା। ନଚେତ ଲୋମଶ ମୁନି ଯେଉଁ ନାମ ଦେଲେ ଅଜାମିଳ ପୁତ୍ରର ନାମ ନାରାୟଣ, ନାରାୟଣ କାହିଁକି ଦେଲେ? ଘନଶ୍ୟାମ ଦେଲେନି କାହିଁକି? ଗୋବିନ୍ଦ କାହିଁକି ଦେଲେନି? ଅମୃତେଶ କୌର କାହିଁକି ଦେଲେନି? ଭଗବାନଙ୍କ ନାମ ସବୁ ତ ଭଗବାନଙ୍କ ନାମ, କାହିଁକି ଦେଲେନି? ନାରାୟଣ ନାମଟା କାହିଁକି ଦେଲେ? ଯେହେତୁ ସେ ଅଭ୍ୟାସ କରିଥିଲେ, ନାରାୟଣ ଶାଳଗ୍ରାମକୁ ସେ ଅର୍ଚ୍ଚନ କରୁଥିଲେ, ତେଣୁ ନାରାୟଣ ଶାଳଗ୍ରାମକୁ ଯେହେତୁ ଅର୍ଚ୍ଚନ କରୁଥିଲେ, ସେ ନାମଟା ଉଚ୍ଚାରଣ କରିବା ପାଇଁ ସୁବିଧା ହେବ, ଅଭ୍ୟାସ ହେବ। ସେଥି ଅନ୍ତିମ ସମୟରେ ବି ଭଗବାନ କ'ଣ କରିଛନ୍ତି? ବ୍ୟବସ୍ଥା କରିକି ସେଇ କପିକି ହିଁ ରଖିଛନ୍ତି। ସେ ପାଠଟା ସିଏ ପଢ଼ୁଛି ଆଉ ସେଇଟା ଧରି ସେ ପାସ୍ ହେଲେ। ହଁ, ଶୁଭୁନି ପ୍ରଭୁ କ'ଣ କହୁଛନ୍ତି, ଫ୍ୟାନ୍ଟା ଲାଗିଛି। ହଁ, ବୈଷ୍ଣବ ଅପରାଧ ତ କରିନାହାନ୍ତି। ହଁ। ନାଇଁ, ପାପ ସବୁ ପାପର କ୍ଷାଳନ ହେଇଯାଏ ନା, ଅପରାଧୀଙ୍କର କ୍ଷାଳନ ହୁଏନି। ପାପର ତ କ୍ଷାଳନ ହେଇଯାଏ। ଗୋଟେ ନାମରେ ବା କୋଟି ଜନ୍ମର ପାପର କ୍ଷାଳନ ହେଇଯାଏ। ଯମଦୂତମାନେ, ବିଷ୍ଣୁଦୂତମାନେ ଯେଉଁ ଆଲୋଚନା କରିଥିଲେ, ବିଷ୍ଣୁଦୂତମାନେ କ'ଣ କହିଲେ? ଅୟଂ ହି କୃତ ନିର୍ବେଶ ଜନ୍ମ କୋଟି ଅହଂସାମପି ଯଦ୍ ବ୍ୟାଜହାର ବିବଶ ନାମ ସ୍ୱସ୍ତ୍ୟନଂ ହରେ। କହିଲେ, ଅୟଂ ହି କୃତ ନିର୍ବେଶ, ପାପର ପ୍ରାୟଶ୍ଚିତ କରିଦେଇଛି। କେତେ ଜନ୍ମର? କାରଣ ସେଇଠି ଯମଦୂତମାନେ ଛଅଟା ପାପ କହିଛନ୍ତି, ଏଇ ଛଅଟା ପ୍ରକାର ପାପ କରିଛି ଅଜାମିଳ, କିନ୍ତୁ ପ୍ରାୟଶ୍ଚିତ କରିନି। ବିଷ୍ଣୁଦୂତମାନେ କହିଲେ, ଇଏ ଛଅଟା ପାପ କଥା ତୁମେ କହୁଛ ଇଏ ଜନ୍ମର, କିନ୍ତୁ ଏ ଗୋଟିଏ ନାମରେ କୋଟି ଜନ୍ମର ପାପର ପ୍ରାୟଶ୍ଚିତ ହେଇଗଲା। ଆମର ଏଇଟା ଆଲୋଚନା ହେଇଥିଲା ବି, ଆପଣ ଶ୍ରବଣ କରିନାହାନ୍ତି, ଆଲୋଚନା ହେଇଯାଇଛି ତା ବିଷୟରେ। ସେଠି ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କହିଛନ୍ତି, ନ କେବଳ ପ୍ରାୟଶ୍ଚିତಂ ଅପିତୁ ସ୍ୱସ୍ତ୍ୟନଂ ମୋକ୍ଷ ସାଧନମ୍ ଅପିବା। କେବଳ ପ୍ରାୟଶ୍ଚିତ ନାହିଁ, ଏମିତି ମୁକ୍ତି ପାଇବା ପାଇଁ ସେ ଉପଯୁକ୍ତ ବିବେଚିତ ହେଇଯାଇଛି, ଯେହେତୁ ଅପରାଧ ନଥିଲା। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଅପରାଧ ନଥିଲା ଯେହେତୁ ଏଟା ହେଲା। ତ ଆମେ ଏଇ ପଏଣ୍ଟରେ ଆଲୋଚନା କରୁଥିଲେ, ଅନ୍ତିମ ସମୟରେ ଭଗବାନ ବ୍ୟବସ୍ଥା କରିବେ। ଯିଏ ଭକ୍ତ ଭଗବାନଙ୍କର ନାମ କରୁଛି, ଶ୍ରଦ୍ଧାର ସହିତ ଯିଏ ନାମ କରୁଛି, ସେବା କରୁଛି, କ'ଣ ଭଗବାନ ତାକୁ ଭୁଲିଯିବେ? କେବେ ଭୁଲିବେନି। ଭଗବାନ ସାହାଯ୍ୟ କରିବେ ନିଶ୍ଚିତ। ତ ଆମେ ଏଇ ପଏଣ୍ଟରେ ଶୁଣିଥିଲେ ଯେ ଅଭ୍ୟାସରେ ଏଇଟା ହେବ, ନଚେତ୍ ହେବନି। ସୁତରାଂ ଯେକୌଣସି ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ, ଏସବୁ ଯାହା କିଛି ପ୍ରଥମେ କେମିତି ଆସେ? ପ୍ରଥମେ ମନରେ ଆସେ। ଯେମିତି ଆମେ ନାମ କରୁଛେ, ନାମ ଆଗେ ମନରେ ବିଚାର କରି ନାମଟା କରୁଛେ ନା। ଯଦି ଏଇଟା ଅଭ୍ୟାସ ଆମର ପଡ଼ିଗଲାଣି ବୋଲି କ'ଣ ମନ କୁଆଡ଼େ ଗଲା, ପାଟିଟା ଉଚ୍ଚାରଣ କରି ଚାଲିଛି, କିନ୍ତୁ ଆଗେ ମନରେ ଚିନ୍ତା ଆସେ, ତାପରେ ସେଇଟା ମୁଖରେ ଶବ୍ଦ ବା ବାକ୍ୟ ଆକାରରେ ଆସେ। ତେବେ ସବୁକିଛି ବି କ'ଣ ସ୍ମରଣ ପଥରେ ଯେତେ ଆସିବ, ସବୁକିଛି ମୁଖରେ ପ୍ରକାଶିତ ନ ହେଇପାରେ, ସବୁକିଛି ପ୍ରକାଶ ହେଇପାରିବନି। ଯେମିତି ଆମେ ଶୁଣିଥିଲେ, ଅସମର୍ଥ ଅବସ୍ଥା ହେଇଯିବ, କିନ୍ତୁ ଫଳଟା ମିଳିବ। ସେ ତିନି ଜଣ କଥା ଆମେ ଶୁଣିଥିଲେ, ଯେମିତି ସ୍ମରଣ ପଥରେ ସବୁ ଆସିପାରେ, କିନ୍ତୁ ମୁଖରେ ପ୍ରକାଶିତ ନ ହେଇପାରେ। ସେ ନାରାୟଣକୁ ଡାକିବା ପାଇଁ ଯାଇକି ନାଁ ଉଚ୍ଚାରଣ କରିଦେଲା। ଇଏ କ'ଣ ପୁତ୍ର ନାରାୟଣକୁ ଡାକିବାକୁ ଯାଇକି ନାଁ ଉଚ୍ଚାରଣ କରି ମରିଯାଇଛି। ସେ ନାତି ନାରାୟଣକୁ ଡାକ ସରି ନାତିକୁ ଡାକିବା ପାଇଁ ଯାଇକି ନାଁ ଉଚ୍ଚାରଣ କରି ମରିବ। ଦେଖନ୍ତୁ, ମୁଖରେ ସବୁକିଛି ପ୍ରକାଶ ହେବନି, କିନ୍ତୁ ମନରେ ସେଟା ଆସିବ, ସ୍ମରଣ ପଥରେ ଆସିବ। ସ୍ମରଣ ପଥରେ ଆସିଲେ ବି ସେଟା ଫଳପ୍ରଦ। ସ୍ମରଣ ପଥରେ ଆସିବାଟା ସହଜ ନାହିଁ। ଭଗବାନ ଗୀତାରେ କ'ଣ କହିଲେ? ଅନ୍ତକାଳେ ଚ ମାମେବ, ତାପରେ ସ୍ମରণ, କୀର୍ତ୍ତନ କହିନାହାନ୍ତି ସେଠି। କ'ଣ କହିଛନ୍ତି? ସ୍ମରଣ, ସ୍ମରଣ କଥା କହିଛନ୍ତି। କୀର୍ତ୍ତନ ଯିଏ କରୁଛି ତ ବହୁତ ବଡ଼ ଉଚ୍ଚ ସ୍ଥିତି ତାର, କିନ୍ତୁ ସ୍ମରଣ କଥା କହୁଛନ୍ତି। ସ୍ମରଣ ପଥରେ ବି ଯଦି ଆସିଗଲା ତାହେଲେ ବି ହେବ। ଯମରାଜ ତାଙ୍କ ଦୂତମାନଙ୍କୁ କ'ଣ କହିଲେ? ଆମେ ସେଦିନ ଆଲୋଚନା କରୁନଥିଲେ? ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମଧେୟಂ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦം କୃଷ୍ଣାୟ ନୋ ନମତି ଯତ୍ଶିର ଏକଦାପି ତାନ୍ ଆନୟଧ୍ୱମ ଶତକୃତ ବିଷ୍ଣୁ କୃତ୍ୟାନ୍। ଏ ଯେଉଁ ଶ୍ଲୋକରେ ଚାରିଟା ସିଦ୍ଧାନ୍ତ ଦେଇଛନ୍ତି, ଜିହ୍ୱା ନଭକ୍ତି ଭଗବତ ଗୁଣ ନାମଧେୟಂ, ଯାହାର ଜିହ୍ୱା ଯିଏ ପାଇକି ଭଗବାନଙ୍କ ନାମ କରୁନି, କୀର୍ତ୍ତନ କରୁନି, ଭଗବାନଙ୍କ ନାମ ଉଚ୍ଚାରଣ, ସେ କଥା କୁହନ୍ତିନି, ହେ ଦୂତଗଣ, ତୁମେ ସେଇ ଜୀବମାନଙ୍କୁ ଆଣ। ତାହେଲେ ପ୍ରଶ୍ନ ଆସିବ, ତାହେଲେ ଜିହ୍ୱା ପାଇକି ଯିଏ ନାମ କରୁନି ସେଇ ଦୂତଙ୍କୁ ଆଣି ଯମଦୂତ, ମୁଁ ଏଇଟା କହେ ବାହାରେ। ଯମଦୂତ କହିଲେ, ହଁ ଆଜ୍ଞା, ବୁଝିଗଲୁ ବୁଝିଗଲୁ, ବର୍ତ୍ତମାନ ଆମେ ସମସ୍ତଙ୍କୁ ନେଇ ଆସିବୁ। କହିଲେ, କାହାକୁ ଆଣିବ? ନା, ଯେତେ ସବୁ ଜଡ଼ା ଅଛନ୍ତି ତାଙ୍କୁ ନେଇ ଆସିବୁ। ଜିହ୍ୱା ପାଇଛନ୍ତି, ସେ ନାମ କରିପାରିବେନି। ଜଡ଼ା, ମୁକ, ଜିହ୍ୱା ଅଛି କି ନାହିଁ? ତାଙ୍କର ଜିହ୍ୱା ଅଛି, କିନ୍ତୁ କଥା କହିପାରୁନାହାନ୍ତି। ଯମରାଜ କହିଲେ, ନା ନା, ସେମିତି ତାର ଅର୍ଥ ସେୟା ନୁହଁ। ଯିଏ ଜିହ୍ୱା ପାଇକି ନାମ କରୁନି ସେମାନଙ୍କୁ ଆଣିବ। ଦ୍ୱିତୀୟ ହେଉଛି, ଯିଏ ମନରେ ଭଗବାନଙ୍କୁ ସ୍ମରଣ କରୁନି ତାଙ୍କୁ ଆଣିବ। ମନରେ ଯିଏ ସ୍ମରଣ କରୁନି, ତାମାନେ ଏଇଠୁ ଗୋଟେ ସୂଚନା ବି ମିଳୁଛି, ଆମେ ମନରେ କ'ଣ ଚିନ୍ତା କରୁଛେ ଯମଦୂତମାନେ ବି ଜାଣିପାରୁଛନ୍ତି। ଏ ସୂଚନା ମିଳିଲାନି କି? ମନରେ କ'ଣ ଚିନ୍ତା କରୁଛନ୍ତି ଯମଦୂତମାନେ ଜାଣୁଛନ୍ତି। ଭଗବାନ ତ ଜାଣିବେ ସ୍ୱାଭାବିକ, ଭଗବାନଙ୍କ ଦୂତମାନେ ତ ଜାଣିବେ। ଯମଦୂତମାନେ ଯଦି ଜାଣୁଛନ୍ତି, ଭଗବାନ ଅବସ୍ଥା କ'ଣ କୁହାଯିବ? ଭଗବାନଙ୍କ ଦୂତ କଥା କ'ଣ କୁହାଯିବ? ନଚେତ୍ ଯମରାଜ କାହିଁ କହିଲେ, ଯଦି ଭଗବାନଙ୍କୁ ମନରେ ବି ଚିନ୍ତା କରୁଛି ତାଙ୍କୁ ଆଣିବନି? ତାହେଲେ ମନରେ କିଏ କ'ଣ ଚିନ୍ତା କରୁଛି ଆମେ କେମିତି ଜାଣିବା? ଜାଣିପାରିବାନି। କିନ୍ତୁ ଯମଦୂତମାନେ ଜାଣୁଛନ୍ତି, ସେଥିପାଇଁ ଏଟା କହିଛନ୍ତି। ଆମେ ଏଇ ପଏଣ୍ଟରେ ଶୁଣିଥିଲେ, ମନରେ ମାନସରେ ସବୁ କିଛି ଆସିପାରେ, କିନ୍ତୁ କୀର୍ତ୍ତନ ନ ହେଇପାରେ। ସେଇଥିପାଇଁ ତ ଭଗବାନ ବିବିଧ, ଆମର ଏଇ ପଏଣ୍ଟରେ ଆଲୋଚନା ହେଉଛି, ନାମନାମକାରୀ ବହୁଧା। ବିଭିନ୍ନ ରୂପରେ ଭଗବାନ ନିଜକୁ ପ୍ରକାଶିତ କରିଛନ୍ତି। ଆମେ ଆପଣ ବିଚାର କରୁନାହାନ୍ତି, ଗୋଟେ ସାଧାରଣ କଥା ମୁଁ କହୁଛି। ହଁ, ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇନି, ମୁଁ ଏଇଟା ବିଚାରକୁ ଆସେ, ମୁଁ ଏଇଟା ପ୍ରକାଶ କରୁଛି। ଆମେ ସମସ୍ତେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି। ଆଚ୍ଛା, ହରେକୃଷ୍ଣ ମହାମନ୍ତ୍ର ସିନା କୀର୍ତ୍ତନ କରୁଛନ୍ତି, ମୃତ୍ୟୁ ସମୟରେ କ'ଣ ସମ୍ପୂର୍ଣ୍ଣ ହରେକୃଷ୍ଣ ମହାମନ୍ତ୍ରଟାକୁ କୀର୍ତ୍ତନ କରିକି ମରିବା ବୋଲି କିଛି ଗ୍ୟାରେଣ୍ଟି ଅଛି ନା? ସମ୍ପୂର୍ଣ୍ଣ ନାମଟା କ'ଣ ଉଚ୍ଚାରଣ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି? ନାଇଁ। କିନ୍ତୁ ଭଗବାନଙ୍କର କୌଣସି ଗୋଟେ ନାମ ତ ଉଚ୍ଚାରଣ ହେବ। ଭଗବାନଙ୍କର କୌଣସି ଗୋଟେ ନାମ ଉଚ୍ଚାରଣ ହେବ କି ନାହିଁ? ହେବ। ତାହେଲେ ଯେଉଁ ନାମଟା ଉଚ୍ଚାରଣ ହେବ, ସେଥିରେ ଫଳ ମିଳିବ। ଏଇଆ ନୁହଁ ଯେ ଯେମିତି ଦେଖୁନାହାନ୍ତି, ପ୍ରମାଣ ତ ଅଛନ୍ତି ଗୋଟେ। ଦେଖନ୍ତୁ, ଆମେ ନାମ ଜପ କରୁଛେ, ଗୋଟେ ବି ସେ ନାମ କରୁଥିଲେ ନା। ନାମ ତ କୌଣସି କ'ଣ ଅଲଗା ନୁହଁ ନା, ସେଇ ହରେକୃଷ୍ଣ ମହାମନ୍ତ୍ର। ପ୍ରଭୁପାଦ ସେ ମନ୍ତ୍ର କରୁଛନ୍ତି, କରୁଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେଇ ମନ୍ତ୍ର, ଷଡ଼ ଗୋସ୍ୱାମୀ ସେଇ ନାମ, ସମସ୍ତେ ଆଚାର୍ଯ୍ୟ ପୁରା ପରମ୍ପରା ସମସ୍ତେ ସେଇ ନାମ କରିଛନ୍ତି। ନାମ ସେୟା କରିଛନ୍ତି, କିନ୍ତୁ ଅନ୍ତିମ ସମୟରେ କ'ଣ ସେ କ'ଣ ନାମ କୀର୍ତ୍ତନ କରିକି ଗଲେ? ଭଗବାନଙ୍କ ନାମ କରି କରି ଗଲେ, ଗୋପାଲ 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 ଗୋପାଲ, ବାସ୍ ସେଇ ଫଳ। ମୁଖ୍ୟ ନାମ ବା ଆମେ ଯେଉଁ ଅଭ୍ୟାସ କରୁଛେ, ଯେଉଁ କ'ଣ ଏଇଟା ହେଉଛି ସାଧନ ପାଇଁ ମହାମନ୍ତ୍ରଟା ଦିଆଗଲା। ସାଧନ ପାଇଁ ମହାମନ୍ତ୍ର ଦିଆଯାଇଛି। କିଏ କହ, ମୁଁ ମହାମନ୍ତ୍ର କରିବିନି, ଖାଲି ଗୋପାଳ ଗୋପାଳ କରି କରି। ହଁ, ହେବ, କିଛି ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁ କ'ଣ ଦେଇଛନ୍ତି, ସେଇଟା ବିଚାର କରିବା ଉଚିତ। ବହୁ ଲୋକ ଏଭଳି ଯୁକ୍ତି କରିଥାନ୍ତି। କିଏ କହ, ମୁଁ ଖାଲି କୃଷ୍ଣ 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 ଜପ କରିବି। ହଁ, ହେବ, କିଏ ମନା କରୁଛି? କିଏ ମନା କରୁନାହାନ୍ତି। କିନ୍ତୁ ତାରକ ବ୍ରହ୍ମ ନାମଟା କ'ଣ, ମହାପ୍ରଭୁ କ'ଣ ଦେଇଛନ୍ତି, ଭଗବାନ କ'ଣ ଆସି ଶିକ୍ଷା ଦେଇଛନ୍ତି, ସେଇଟା ବିଚାର କରିବା ଉଚିତ ନା? ଯଦିଓ ନାମ ବହୁତ କ'ଣ ନିଜକୁ ବିଭିନ୍ନ ନାମରେ ପ୍ରକାଶିତ କରିଛନ୍ତି, କିନ୍ତୁ ନିଜେ ଆସି ପୁଣି ଶିକ୍ଷା ଦେଇଛନ୍ତି କ'ଣ? ଆମେ ଏଇ ନାମ କୀର୍ତ୍ତନ କଲେ ତାପରେ ଯେଉଁ ସମ୍ବନ୍ଧଟା, ଯାହାର ଯେଉଁ ସମ୍ବନ୍ଧ ଥିବ, ସେ ସେଇ ସମ୍ବନ୍ଧରେ ଗୋଟେ ନାମଟା ଉଚ୍ଚାରଣ କରିବ, ବାସ୍ ତାର ସେ ସ୍ମରଣଟା ଆସିବ। ସେଥିପାଇଁ ନାମ ନାମ ଅକାରୀ ବହୁଧା ନିଜ ସର୍ବଶକ୍ତି। ନାମୀ ଆଉ ନାମ ଭିତରେ କୌଣସି ଫରକ ନାହିଁ, ବରଂ ନାମୀଙ୍କ ଶ୍ରେଷ୍ଠ। ନାମୀଙ୍କଠୁ ନାମ ହେଉଛନ୍ତି ବଡ଼। ଆପଣମାନେ ଦେଖୁନାହାନ୍ତି, ଶାସ୍ତ୍ର ସେ କଥା ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଗୋଟେ ଭାବରେ କେତେ ଲୀଳା କହିଛନ୍ତି, ଗୋଟେ ଲୀଳା ଶୁଣନ୍ତୁ। ନାମୀଠୁ ନାମ କେମିତି ବଡ଼? ସତ୍ୟଭାମା, ଏ ଲୀଳା ସମସ୍ତେ ଜାଣିଛନ୍ତି। ସତ୍ୟଭାମା ଦିନେ ବ୍ରତ କଲେ, ବ୍ରତ କରିଛନ୍ତି। କି ବ୍ରତ? ବ୍ରତର ନାମ କ'ଣ ଜାଣିଛନ୍ତି? ବ୍ରତ ନାମ ହେଉଛି ପୁଣ୍ୟ ବ୍ରତ। ସତ୍ୟଭାମା ବ୍ରତ କରିଛନ୍ତି। ବ୍ରତ କରିଛନ୍ତି କ'ଣ ପାଇଁ? କୃଷ୍ଣଙ୍କୁ ଅତି କ'ଣ ନିଜର କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ନିଜର ହେବା ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଏକାନ୍ତ ରୂପେ ପ୍ରାପ୍ତ ହେବା ପାଇଁ ସେ ବ୍ରତ କଲେ। ସେ ବ୍ରତ କରିଛନ୍ତି କେଉଁଠି? ଦ୍ୱାରକାରେ। ଦ୍ୱାରକାରେ ଲୀଳା। ବ୍ରତ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯେଉଁ ପାରିଜାତ ବୃକ୍ଷ ଆଣିଥିଲେ ନା ତାଙ୍କ ପାଇଁ, ପାରିଜାତ ବୃକ୍ଷ ଯେଉଁ ଆଣିଥିଲେ, ସେ ପାରିଜାତ ବୃକ୍ଷ ମୂଳରେ ବସି କ'ଣ ବ୍ରତଟା କରିଛନ୍ତି। ସେ ବ୍ରତ କ'ଣ ବୃକ୍ଷ ମୂଳରେ। ପୁରୋହିତ କିଏ? ପୁରୋହିତ ହେଉଛନ୍ତି ନାରଦ। ନାରଦ ମୁନି ପୁରୋହିତ, ପୁରା କଡ଼ା ପୁରୋହିତ ପ୍ରାପ୍ତ ହୋଇଛନ୍ତି। ଆଉ ସେମାନଙ୍କ ପାଇଁ ଆଉ କିଏ ପୁରୋହିତ ହେଇପାରେ? ନାରଦ ମୁନି ହିଁ ପୁରୋହିତ ହେବେ। ବ୍ରତ କଲେ। ବ୍ରତ ସରିଲା ପରେ ବିଧି ନାରଦ ମୁନି କହିଲେ, ଦେଖ, ବ୍ରତ ତ ସମାପନ ହେଲା, କିନ୍ତୁ ବ୍ରତର ଶେଷରେ ଗୋଟେ ଦାନ କରିବା ପାଇଁ ପଡ଼ିବ। କ'ଣ ଦାନ ଦେବି? ସତ୍ୟଭାମା ପଚାରିଲେ, କି ଦାନ ଦେବି ଆପଣ କୁହନ୍ତୁ? କହିଲେ, ଦାନ, ଏ ବ୍ରତର ମହିମା ହେଉଛି ଏହା, ଆପଣ ନିଜର ସବୁଠୁ ପ୍ରିୟ ବସ୍ତୁ ଯାହା, ସେଇଟାକୁ ଦାନ କରିବାକୁ ପଡ଼ିବ। ଜୀବନର ଅତି ସବୁଠୁ ପ୍ରିୟ ବସ୍ତୁ ଯାହା, ସେଇଟାକୁ ଦାନ କରିବେ। ସତ୍ୟଭାମାଙ୍କର ସବୁଠୁ ପ୍ରିୟ ବସ୍ତୁ ଆଉ କ'ଣ? ଶ୍ରୀକୃଷ୍ଣ। କହିଲେ, ହଁ, ତାଙ୍କୁ ଦାନ କରିବାକୁ ପଡ଼ିବ। ସତ୍ୟଭାମା ବଡ଼ ସମସ୍ୟାରେ ପଡ଼ିଲେ କି ମୁଁ ତ ତାଙ୍କୁ ତ ଏକାନ୍ତ ରୂପେ ପାଇବା ପାଇଁ ବ୍ରତଟା କରିଛି, ପୁଣି କ'ଣ କହିଲେଣି ତାଙ୍କୁ ଦାନ କର। କହିଲେ, ହଁ, ଠିକ୍ ଅଛି, ଦାନ କଲା ପରେ ହୁଏତ ପୁଣି ଆସିବି। ବ୍ରତର ଫଳ ବି ରହିଛି। ନାରଦ ତ ଚାଲାକ କରିଛନ୍ତି। ସେଠୁ କ'ଣ କଲେ? ନାରଦ ଧରିଲେ, ସିଧା ଭଗବାନ ଶ୍ରୀକୃଷ୍ଣ ଧରିଲେ, ଦ୍ୱାରକା ଛାଡ଼ିକି ଚାଲିଲେ। ଚାଲିଲେ, ସବୁ ରାଣୀମାନେ ଚିନ୍ତା କଲେ, ଆରେ ଭଗବାନ ଶ୍ରୀକୃଷ୍ଣ କ'ଣ ନେଇକି ଚାଲି ଯାଉଛନ୍ତି? ସମସ୍ତେ ନିବେଦନ କଲେ, କହିଲେ, ଆପଣ କୃଷ୍ଣ କ'ଣ, ତୁମେ ବା ଦାନ କଲ? ତୁମେ ଦାନ କଲ ମାନେ ବର୍ତ୍ତମାନ ଆଉ କୃଷ୍ଣଙ୍କ ଉପରେ ତୁମର ଅଧିକାର ନାହିଁ। ତୁମେ ଦାନ କରିଦେଇଛ। ଦାନ କଲା ପରେ ଆଉ କ'ଣ ବସ୍ତୁ ଉପରେ କିଛି ଅଧିକାର ଥାଏ ନା? ଦାନ କଲ ପା, ଦାନ କରିସାରିଛ ଯେହେତୁ ତୁମର ଆଉ ଅଧିକାର ନାହିଁ। ସମସ୍ତେ ଚିନ୍ତାରେ ପଡ଼ିଲେ, ବିଚାର କଲାରେ କରାଯିବ କ'ଣ? ବର୍ତ୍ତମାନ ସମସ୍ତେ ଗୋଟେ ଶୋକର ଛାୟା ଖେଳିଗଲା, ଆରେ କୃଷ୍ଣଙ୍କୁ ନେଇକି ପଳେଇ ଯାଉଛନ୍ତି ନାରଦ। ସେଠୁ ସମସ୍ତେ ନିବେଦନ କରିଛନ୍ତି। ସେ ସମୟରେ କହିଲେ, ଠିକ୍ ଅଛି, କେବଳ ଗୋଟିଏ ସର୍ତ୍ତରେ କୃଷ୍ଣ ରହିବେ। କୃଷ୍ଣଙ୍କ। ସମାନ ଓଜନର ଯଦି ଆପଣ କିଛି ଦେବେ, ଧନ ସମ୍ପତ୍ତି ଅଳଙ୍କାର ଯଦି ସମାନ ଓଜନର ଦେବେ, ତାହେଲେ କୃଷ୍ଣ ପୁଣି ଆପଣଙ୍କ ପାଖରେ ରହିବ। ଅଣାଗଲା ଗୋଟେ ତୁଳା, ତୁଳା ଆଣିକି, ତୁଳା ମାନେ କ'ଣ ବୁଝିପାରୁଛନ୍ତି ତ? ନିକିତି, ନିକିତି ଅଣାଗଲା। ଗୋଟେ ପଟେ ବସିଲେ ଭଗବାନ ଶ୍ରୀକୃଷ୍ଣ, ଆଉ ଗୋଟେ ପଟେ ସତ୍ୟଭାମାଙ୍କର କ'ଣ ଅଭାବ ଅଛି ନା ଧନ ସମ୍ପତ୍ତି ନା ଦ୍ୱାରକାର ଅଭାବ ଅଛି? ଦ୍ୱାରକାର ଅଭାବ ନାହିଁ, ସତ୍ୟଭାମାଙ୍କର ବି ଅଭାବ ନାହିଁ। ଯେତେ ତାଙ୍କର ସବୁ ଅଳଙ୍କାର ଥିଲା, ଯାହା ସବୁ ଧନ ସମ୍ପତ୍ତି ଥିଲା, ସବୁ ଆଣିକି ରଖିଲେ। କିନ୍ତୁ ଯେତେ ରଖୁଛନ୍ତି ପଲା ଉଠୁ କ'ଣ ତଳକୁ ଖସୁନି, ପଲା ଉପରେ ହିଁ ରହିଛି। ଭଗବାନ ଶ୍ରୀକୃଷ୍ଣ ତଳେ ହିଁ ବସିଛନ୍ତି। ମାନେ ଯେଉଁ ପଲାଟା ଭାରି ସେଇଟା ତ ତଳକୁ ରହିବ। ସମତୁଲ ହେଲେ ସିନା ବା ଅଧିକା ହେଲେ ସିନା ସିଏ କରିବେ, ଅଧିକା ସମାନ ହେଲେ ଫେରେଇକି ନେବେ କୃଷ୍ଣଙ୍କୁ। ସମାନ ହଉନି। ଭଗବାନ ଶ୍ରୀକୃଷ୍ଣ ଯେଉଁ ପଲାରେ ବସିଛନ୍ତି ସେ ପଲା ଜମା ଉଠୁନି। ଇଏ ଯେତେ ଅଳଙ୍କାର ଥିଲା ଆଣି ସବୁ ପକେଇ ସାରିଲେଣି। ନିଜର ଅଳଙ୍କାର ପକେଇ ସାରିଲା ପରେ ଅଲଗା କ'ଣ ରାଣୀମାନଙ୍କର ଅଳଙ୍କାର ମାଗିଲେ, ସମସ୍ତଙ୍କଠୁ ମାଗି ଆଣିଲେ। ଏବଂ ଦ୍ୱାରକାରେ ଯେତେ ଅଳଙ୍କାର ଥିଲା, ତାଙ୍କ ରାଜଭବନ ମାନଙ୍କର ଯେତେ ଅଳଙ୍କାର ଥିଲା, ସବୁ ଅଳଙ୍କାର ଆଣି ପକେଇ ସାରିଲେଣି। ତଥାପି କୃଷ୍ଣଙ୍କର କ'ଣ ପଲା ଉଠୁନି। ଚିନ୍ତାରେ ପଡ଼ିଗଲେ, ପୁରା ଭାରି ଗମ୍ଭୀର ସ୍ଥିତି, କରିବେ କ'ଣ? ସେ ସମୟରେ ଏ ସ୍ଥିତିକୁ, ଆଚ୍ଛା, ଭଗବାନ କ'ଣ ଜାଣିନାହାନ୍ତି? ଭଗବାନ ତ ଜାଣିଛନ୍ତି ନା। ସବୁ କିଛି ତ କରି କରାଉଥାଏ ମୁଇଁ ମୋ ବିନ ଅନ୍ୟ, ଲୋକମାନେ କୁହନ୍ତି। ସେ କଥା ନାହିଁ କି ଆମର ବ୍ରହ୍ମସଂହିତାର ପ୍ରଥମ କ'ଣ ପ୍ରଥମ ଶ୍ଲୋକ ସେ କଥା ଅଛି ବା, ସର୍ବକାରଣ କାରଣ। ଭଗବାନ କ'ଣ ଜାଣିନାହାନ୍ତି? ଭଗବାନ ଜାଣିଛନ୍ତି। ସେ ସମୟରେ ଏଇ ଯେଉଁ ଗମ୍ଭୀର ସ୍ଥିତିକୁ ଲକ୍ଷ୍ୟ କରିକି ଠିକ୍ ମନ୍ତ୍ରଣା ଦେଲେ କିଏ? ଉଦ୍ଧବ। ଉଦ୍ଧବଙ୍କଠୁ ମନ୍ତ୍ରଣା ପ୍ରାପ୍ତ ହେଲେ। ଯଦିଓ ପାଠ ଭେଦରେ ରୁକ୍ମିଣୀ ବି କୁହାଯାଇଛି, କିନ୍ତୁ ଉଦ୍ଧବ ବି ଲେଖା ହେଇଛନ୍ତି। ଏଟା ହୁଏତ କଳ୍ପ ଭେଦରେ ହେଇଥାଇପାରେ, କାରଣ ବିଭିନ୍ନ କଳ୍ପରେ ଲୀଳା ତ ସମାନ ଲୀଳା ହେଇଥାଏ, ବିଭିନ୍ନ କଳ୍ପରେ ଥାଏ, ଟିକେ ଟିକେ ବ୍ୟତିକ୍ରମ ଥାଏ। ତ ଯାହା ବି ହଉ, ଆପଣ ଉଦ୍ଧବ ଗ୍ରହଣ କରିପାରନ୍ତି, ରୁକ୍ମିଣୀ ଗ୍ରହଣ କରିପାରନ୍ତି। ତ ସିଏ ସେଠୁ ମନ୍ତ୍ରଣା ଦେଲେ, କହିଲେ ତୁମେ ଯେତେ ଧନ ଆଣି ପକାଅ, ବ୍ରହ୍ମାଣ୍ଡଟାକୁ ଆଣି ଥୋଇ ଦେଉନ, ହବନି। କୃଷ୍ଣଙ୍କୁ କ'ଣ ତୁମେ ଉଠେଇ ପାରିବ ନା କ'ଣ? ଉଠେଇ ପାରିବନି। ତାହେଲେ କ'ଣ କରାଯିବ? ସେଇଠୁ ଗୋଟେ ତୁଳସୀ ପତ୍ର ଆଣିଲେ। ତୁଳସୀ ପତ୍ର ଆଣି ସେ ତୁଳସୀ ପତ୍ର ଉପରେ କେବଳ ଲେଖିଦେଲେ ଶ୍ରୀକୃଷ୍ଣ। ତୁଳସୀ ପତ୍ର ଉପରେ କେବଳ କୃଷ୍ଣ ନାମଟା ଲେଖିକି ତାପରେ ପକା ହେଲା। ଯେତେବେଳେ ସେଇ ପଲାରେ ପଡ଼ିଛି ତୁଳସୀ ପତ୍ର, ଭଗବାନଙ୍କ ନାମ ଅଙ୍କିତ ତୁଳସୀ ପତ୍ର ଯେତେବେଳେ ପଡ଼ିଛି, ଭଗବାନଙ୍କର ପଲା ଯେଉଁ ପଟେ ବସିଥିଲେ ସେ ପଲାଟା ଉଠିଲା, ଉଠି ସମତୁଲ ହେଇଗଲେ। ସମତୁଲ ନାହିଁ, ଅଧିକା ହେଇଗଲେ, ସେ ଉଠିଗଲେ ଗୁରୁ। ନାମ ଓଜନ ହେଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ସେଠି ରହିଲେ। କହିବା ତାତ୍ପର୍ଯ୍ୟ ଦେଖନ୍ତୁ, ନାମୀଠାରୁ ନାମ ହେଉଛନ୍ତି ଶ୍ରେଷ୍ଠ। ସେଇଥିପାଇଁ ଭଗବାନ ନିଜେ ନାମ ନାମକାରୀ ବହୁଧା, ବହୁ ରୂପରେ। କିନ୍ତୁ ମୁଖ୍ୟ ହେଉଛି ବିଶ୍ୱାସ, ବିଶ୍ୱାସ ରଖିବା ହେଉଛି, ନହେଲେ ହେବନି। ଯାହା ଯଦି ବିଶ୍ୱାସ ନାହିଁ, ଶୁଣିବା ଆଗକୁ ସେ ଫଳଟା, ତାର ପରିଣତି କ'ଣ। ଭକ୍ତମାନଙ୍କ ନାମ ଉପରୁ ବିଶ୍ୱାସ ବି ବେଳେବେଳେ କମିଯାଏ। ତା କାରଣ କ'ଣ? ଭକ୍ତି ଠାକୁର କହିଛନ୍ତି, ମୁଁ ମନରୁ କହୁନି, ଭକ୍ତି ଠାକୁର କହିବେ, ଶୁଣିବେ ଆଗକୁ। ତ ସେ କଥା ଆମେ ଶୁଣୁଛେ, ନାମ ଏବଂ ନାମୀ ହେଉଛନ୍ତି ଏକ ଓ ଅଭିନ୍ନ, ବରଂ ନାମ ନାମୀଠୁ ହେଉଛନ୍ତି ଶ୍ରେଷ୍ଠ। ଜୀବର ନାମ ନାମୀ ଭିତରେ ବହୁତ ଫରକ ରହିଛି, କିନ୍ତୁ ଭଗବାନଙ୍କ ନାମ ଆଉ ନାମ ଭିତରେ କୌଣସି ଫରକ ନାହିଁ। ହଁ, ଏବଂ ଯାହା ଆମେ ଗୋଟେ ଉଦାହରଣ ଶୁଣିଥିଲେ, ତାର ଯେଉଁ ସ୍ମରଣ ପଥରେ ଆସୁଛି, ସେ ସମ୍ପୂର୍ଣ୍ଣ ଉଚ୍ଚାରଣ ନ କଲେ ବି ତା ଫଳଟା ସେ ପାଇବ। ତା ଭାବ ଉପରେ ଏଇଟା ଡିପେଣ୍ଡ କରୁଛି। ଆଚ୍ଛା, ଦ୍ୱିତୀୟ ସିଦ୍ଧାନ୍ତ ହେଉଛି ସେ, ଆମେ ପ୍ରଥମ ସିଦ୍ଧାନ୍ତ ଶୁଣିଲେ କ'ଣ, ସମ୍ପୂର୍ଣ୍ଣ ଉଚ୍ଚାରଣ ନ କରିପାରୁଛି କିନ୍ତୁ ଭାବ ଉପରେ ସେଟା ଡିପେଣ୍ଡ କରୁଛି। ଆଚ୍ଛା, ଅର୍ଥଟା ସମ୍ପୂର୍ଣ୍ଣ ଯଦି ବୁଝା ଯାଉନି ତଥାପି ଭାବ ଉପରେ ଡିପେଣ୍ଡ କରୁଛି। ଅର୍ଥଟା ସମସ୍ତଙ୍କର ବୋଧଗମ୍ୟ ନ ହେଇପାରେ, କିନ୍ତୁ ସେଟା ବି ଡିପେଣ୍ଡ କରୁଛି ଭାବ ଉପରେ ସେ ନାମ। ସେଇଥିପାଇଁ ତ କୁହାହେଲା ନାମରେ ସବୁ ଶକ୍ତି ଅଛି। କେମିତି ଗୋଟେ ଉଦାହରଣ ଦିଆଯାଇଛି, ବିପରୀତ ଅର୍ଥ କଲେ ବି ଶ୍ରୋତା ଯଦି ସେ ନାମର ବିପରୀତ ଅର୍ଥ ବି କରୁଛି, କିନ୍ତୁ କୀର୍ତ୍ତନକାରୀ ଯଦି ଠିକ୍ ଭାବରେ ସେ ନାମଟା କରିଛି, ତାହେଲେ ସେ ଫଳଟା ପାଇବ। ଏ ଟିକେ ସିଦ୍ଧାନ୍ତମୂଳକ ଜିନିଷ। ଯେମିତି ଉଦାହରଣ ଦେଇଛନ୍ତି ସେ ଗ୍ରନ୍ଥରେ ଲେଖା ହେଇଛନ୍ତି, ଯେମିତି ଲେଖା ହେଇଛି, କିଛି ଭକ୍ତ ଯାଇଛନ୍ତି ଦର୍ଶନ କରିବା ପାଇଁ ମଥୁରା। ମଥୁରା ଯାଇଛନ୍ତି ଦର୍ଶନ କରିବା ପାଇଁ। ମଥୁରାରେ କ'ଣ ଅଛି? ମୁଖ୍ୟ ଜାଗାଟା କ'ଣ? ଜନ୍ମସ୍ଥାନ, କୃଷ୍ଣଙ୍କ ଜନ୍ମସ୍ଥାନ ଅଛି। ତ ସେଟା କାହାର ଭବନ? କଂସର ଭବନ ନା, କଂସର ଭବନ ଭିତରେ ତ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଇଥିଲେ। ତ ସେଠି ଭକ୍ତମାନେ ଯାଇଛନ୍ତି ଦର୍ଶନ କରିବା ପାଇଁ ଏବଂ ଭକ୍ତମାନେ ଯାଇକି ସେଠି ଦର୍ଶନ କରିବା ସମୟରେ ଭକ୍ତମାନଙ୍କର ତ ଭାବ ତ ଭିନ୍ନ ଭିନ୍ନ, ଯାହା ଆମେ ଶୁଣିଥିଲେ, ଭିନ୍ନ ଭିନ୍ନ ରୁଚି, ଭିନ୍ନ ଭିନ୍ନ ଭାବ, ଭିନ୍ନ ଭିନ୍ନ ଚିନ୍ତାଧାରା। କେହି ଭକ୍ତ ସେଠି ଭଗବାନଙ୍କୁ ଚିନ୍ତନ କରୁ କରୁ ଭଗବାନଙ୍କର କଂସାରୀ ନାମକୁ ସେ ଚିନ୍ତା କରିଛି। ଭଗବାନଙ୍କର ନାମ ହେଉଛି କଂସାରୀ, ଯେମିତି ଆମେ ସେଦିନ ଶୁଣିଥିଲେ, ବକାରୀ, ଅଘାରୀ, ଏସବୁ ଭଗବାନଙ୍କ ନାମ। ସେ ସେଇଟା କଂସାରୀ ନାମକୁ ଚିନ୍ତା କରୁଛି, କଂସାରୀ ନାମକୁ ଚିନ୍ତା କରୁଛି, କିନ୍ତୁ କଂସାରୀ ସମ୍ପୂର୍ଣ୍ଣ ଉଚ୍ଚାରଣ କରିପାରିନି। କଂସ କହିକି ସେ ମୂର୍ଚ୍ଛିତ ହେଇଯାଇଛି ଧରି ନିଆ ଯୋଗୁଁ। ସେଠି ସେ କଂସ ଉଚ୍ଚାରଣ କରି ସେ ମୂର୍ଚ୍ଛିତ ହେଇଗଲା। ଅଲଗା ବ୍ୟକ୍ତିମାନେ ଯେଉଁମାନେ ଥିଲେ କହିଲେ, ଆରେ ଇଏ ଫଳ ପାଇବନି। କାହିଁକି? କଂସକୁ ଉଚ୍ଚାରଣ କରିଛି, କଂସ ନାମଟା ନେଇଛି। କ'ଣ କଂସ ନାମରେ କ'ଣ ତାର ଭାବ ଆସେ ନା କ'ଣ? ଏଇଟା କ'ଣ ଅଷ୍ଟସାତ୍ୱିକ ବିକାରଟା କ'ଣ ସାତ୍ୱିକ ଭାବ ନା କ'ଣ? ଇଏ ନୁହଁ। କିନ୍ତୁ ପ୍ରକୃତିରେ ସେ ଫଳ ପାଏ କ'ଣ? ଅଲଗା ବ୍ୟକ୍ତିମାନେ ଶୁଣିଲେ କ'ଣ? କଂସ, ସିଏ ବି ଉଚ୍ଚାରଣ କରିଛି କଂସ, କିନ୍ତୁ ଫଳ ପାଇବ କ'ଣ? ଫଳ ପାଇବ କଂସାରୀ ନାମ ଉଚ୍ଚାରଣ ଫଳଟା ସିଏ ପାଇବ। କଂସାରୀ ନାମ ଉଚ୍ଚାରଣ ଫଳ ପାଇବ, କାରଣ କଂସାରୀ ନାମକୁ ସେ ବିଚାର କରୁଥିଲା ନା, ସେଇଟା ଉଚ୍ଚାରଣ କରିବା ପାଇଁ ଯାଉଥିଲା, ସେ ମୂର୍ଚ୍ଛା ହେଇଗଲା। ହଁ, ସେ ଭାବ ତାକୁ ଯିଏ ଶୁଣିବ, ସେ ଶୁଣିବା ଲୋକ ବି କ'ଣ ବୁଝି ନ ପାରିଲେ ବି ସେ ଫଳଟା ସିଏ ପାଇବ। କିଏ ବୁଝିପାରୁ କିଏ ନ ବୁଝିପାରୁ, କିନ୍ତୁ ସିଦ୍ଧାନ୍ତ ତ ସେୟା। ଲୋକମାନେ କହିବେ କ'ଣ ନା, ନା ଏଇଟା ଏଇ ଯେଉଁ ମୂର୍ଚ୍ଛା ଏଇଟା ସାତ୍ୱିକ ବିକାର ନୁହଁ, ଏଇଟା କ'ଣ କଂସ ନାମ ଉଚ୍ଚାରଣ କରିଛି। ନାଇଁ, ଏଠି କଂସ ନାମଟା ହେଉଛି କ'ଣ? କଂସାରୀ ନାମର ଗୋଟେ ଅଂଶ, କଂସାରୀ ନାମର ଅଂଶ। ଯେମିତି ଗୋଟେ ଉଦାହରଣ ନେଉନାହାନ୍ତି, ଗୋଟେ ସାଧାରଣ କଥା ମୁଁ କହୁଛି। ପ୍ରତିଦିନ ସକାଳେ ଆମେ ମଙ୍ଗଳ ଆରତୀ କୀର୍ତ୍ତନ କରୁଛେ, ରାବଣ ନାମ ଅଛି ନା ନାହିଁ କୁହନ୍ତୁ? ସେଠି ଅଛି ନା ନାହିଁ? ଧର କୀର୍ତ୍ତନ କରିବା ସମୟରେ ରାବଣାନ୍ତକରା ମାଖନ ତସ୍କରା ଯେଉଁ ଗାନ କରୁଛନ୍ତି, ରାବଣାନ୍ତକରା ଉଚ୍ଚାରଣ ନ କରୁ ରାବଣ କହୁ କହୁ ଯଦି ସେ ପଡ଼ିଗଲା, ତାହେଲେ ସେ କ'ଣ? ଯଦି ପଡ଼ିକି ସେ ସ୍ୱର ଛାଡ଼ିଦେଲା କୌଣସି କାରଣବଶତଃ, ଭଗବାନଙ୍କର କୃପାରୁ ସେ ରାବଣ ଶବ୍ଦ ଉଚ୍ଚାରଣ କରୁଛି, କୀର୍ତ୍ତନ କରୁଛି, ସ୍ୱର ଛାଡ଼ିଦେଲା, ତାହେଲେ କ'ଣ ସେ କୁଆଡ଼େ ଯିବ? ସେ ଭଗବାନଙ୍କ ପାଇଁ ସେଟା ଉଚ୍ଚାରଣ ହେଇଛି ନା, ରାବଣାନ୍ତକରା। ତ ଉଚ୍ଚାରଣ ହେଉଛି କାହା ପାଇଁ? ଭଗବାନଙ୍କ ପାଇଁ। ତ ସେଇ ଶବ୍ଦଟାକୁ ସେ କ'ଣ ବୋଧଗମ୍ୟ ହେଇପାରେ, କାହାର ବୋଧଗମ୍ୟ ହେଇପାରେ ନ ହେଇପାରେ, କିନ୍ତୁ ଫଳ ସେଟା ମିଳିବ। ଦେଖୁନାହାନ୍ତି ସେ ଯେଉଁ ବିଭାବରୀ ଶେଷରେ କେତେ ସବୁ ନାମ ଅଛି, ସେଭଳି ଅଛି କି ନାହିଁ? ମଧୁସୂଦନ, ମଧୁସୂଦନ ଦେଖୁନାହାନ୍ତି, ମଧୁ ଜଣେ ଉଚ୍ଚାରଣ କରୁଛି ମଧୁ, ମଧୁସୂଦନ କହିବା ବଦଳରେ ସେ ମଧୁ କହିକି ପଡ଼ିଗଲା। କିନ୍ତୁ ତା ଭାବ ଉପରେ ଡିପେଣ୍ଡ କରୁଛି ସେ ମଧୁ କେଉଁ ମଧୁକୁ ସେ ଚିନ୍ତା କରୁଛି। ମହୁକୁ ଚିନ୍ତା କରୁଛି ନା ମଧୁ ଦୈତ୍ୟକୁ ଚିନ୍ତା କରୁଛି ନା ମଧୁସୂଦନକୁ ଚିନ୍ତା କରୁଛି? ସେ ଯେଉଁ ଚିନ୍ତାରେ ଥିବ, ଯଦି ମଧୁସୂଦନକୁ ଚିନ୍ତା କରିଥିବ ତାହେଲେ ମଧୁ ଶବ୍ଦରେ ମଧୁସୂଦନଙ୍କ ଫଳଟା ପାଇବ। ଯଦି ମହୁକୁ ଚିନ୍ତା କରିଛି ତାହେଲେ ମଧୁ ଶବ୍ଦରେ ମହୁ ଫଳଟା ପାଇବ, କିନ୍ତୁ କ'ଣ ଆସ୍ୱାଦନ ମିଠା ବି ଲାଗିବନି। ଆଉ ଯଦି ଦୈତ୍ୟକୁ ଚିନ୍ତା କରିଛି, ମଧୁ ଦୈତ୍ୟକୁ ଚିନ୍ତା କରିଛି, ତାହେଲେ ସେ ଫଳ ପାଇବ। ଏଇଟା ଡିପେଣ୍ଡ କରୁଛି କାହା ଉପରେ? ଚିନ୍ତନ ଉପରେ। ତେଣୁ ଏଇଠି ଯେଉଁ ଆମେ ଶୁଣୁଥିଲେ ସେ କଥା, କଂସ ଶବ୍ଦ ବା ମଧୁ ଶବ୍ଦ ଏସବୁ ଯାହା କିଛି, ଏଗୁଡ଼ାକ ଶ୍ରୋତାଗଣଙ୍କର ବୋଧଗମ୍ୟ ହେଇପାରେ ନ ହେଇପାରେ, କିନ୍ତୁ ସେଟା ଡିପେଣ୍ଡ କରୁଛି କୀର୍ତ୍ତନକାରୀର ଭାବ ଉପରେ। କୀର୍ତ୍ତନକାରୀ ଯେଉଁ ଭାବରେ କୀର୍ତ୍ତନ କରୁଛି ସେଇଟା ହିଁ ସଞ୍ଚାରିତ ହେବ। जय श्री श्री गौर निताई श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय। ତେଣୁ କୀର୍ତ୍ତନକାରରେ ସେଇଟା ଭାବ ଉପରେ ଡିପେଣ୍ଡ କରୁଛି। ଏଇଟା ଆପଣ ଭାବୁଥିବେ ଏଇଟା ମନରୁ କହୁଛି ନା, ମନରୁ ନାହିଁ, ଏଇଟା ଶାସ୍ତ୍ର ପ୍ରମାଣ ଅଛି। ପଦ୍ମପୁରାଣରେ ସେ ଶ୍ଲୋକ ଅଛି ଯାହାକୁ ହରିଭକ୍ତି ବେଳେ ସେ ରଚନା କରାଯାଇଛି ସେ ଶ୍ଲୋକ। ଦେଖୁନାହାନ୍ତି ଶ୍ଲୋକର ଅର୍ଥ କ'ଣ, ଶ୍ଲୋକଟା ଦେଖନ୍ତୁ। ନାମୈକ ଯସ୍ୟ ବାଚି ସ୍ମରଣପଥଗତଂ ସ୍ତୋତ୍ରମୂଳଂ ଗତଂ ବା ଶୁଦ୍ଧଂ ବା ଅଶୁଦ୍ଧବର୍ଣ୍ଣଂ ବ୍ୟବହିତରହିତଂ ତାରେତି ଏବ ସତ୍ୟಂ। ଦେଖନ୍ତୁ ଏ ଶ୍ଲୋକରେ ସ୍ପଷ୍ଟ କୁହାଗଲା, ନାମୈକ ଯସ୍ୟ ବାଚି, ସ୍ମରଣ ପଥଗତଂ ଶ୍ରୋତ୍ରମୂଳଂ ଗତଂ ବା ଶୁଦ୍ଧଂ ବା ଅଶୁଦ୍ଧ ବର୍ଣ୍ଣଂ ନାମ ଏକ ଯସ୍ୟ ବାଚି, ବଚନ ବେଳେ, କଥା କହିବା ସମୟରେ ଯଦି ନାମ ଉଚ୍ଚାରଣ ହେଉଛି, କଥା କହିବା ସମୟରେ ଯଦି ନାମ ଉଚ୍ଚାରଣ ହେଇଗଲା ଏବଂ ସ୍ମରଣ ପଥଗତಂ ଶ୍ରୋତ୍ରମୂଳଂ ଗତଂ ବା, ଯଦି ମନରେ କ'ଣ ସ୍ମରଣ ପଥରେ ସେଇଟା ଆସିଗଲା ବା କର୍ଣ୍ଣ ଭିତରେ ପ୍ରବେଶ କଲା। ହରିଭକ୍ତି ବିଳାସ ଶ୍ଲୋକ, ପଦ୍ମପୁରାଣ ଶ୍ଲୋକକୁ ହରିଭକ୍ତି ବିଳାସ ରଚନା କରାଯାଇଛି। ହରିଭକ୍ତି ବିଳାସ 11 ଅଧ୍ୟାୟ 289 ନମ୍ବର ଶ୍ଲୋକ ଦେଖିନେବେ, ଯାହା ପାଖରେ ଅଛି। କିଞ୍ଚିତ ମାତ୍ର ଯଦି ମନରେ ସ୍ପର୍ଶ କରୁଛି ବା ଶ୍ରୋତ କର୍ଣ୍ଣ ଭିତରେ ପ୍ରବେଶ କରୁଛି, ସେଟା ଶୁଦ୍ଧ ହେଇପାରେ ବା ଅଶୁଦ୍ଧ ହେଇପାରେ। ଶୁଦ୍ଧଂ ବା ଅଶୁଦ୍ଧଂ ବର୍ଣ୍ଣଂ, ଶୁଦ୍ଧ ହେଇପାରେ ବା ଅଶୁଦ୍ଧ ହେଇପାରେ, କିନ୍ତୁ ସେଟା ଡିପେଣ୍ଡ କରୁଛି ତା ଚିନ୍ତାଧାରା ଉପରେ, ତା ଚେତନା ଉପରେ। ସେ କାହାକୁ ଚିନ୍ତା କରି ନାମଟା କରିଛି? ଭଗବାନଙ୍କୁ ଚିନ୍ତା କରୁଛି। ଯେମିତି ଭଗବାନଙ୍କୁ ଚିନ୍ତା କରୁ କରୁ ଆମର ସେ ଭକ୍ତ ଥିଲେ, ସେ ଭକ୍ତ ସବୁବେଳେ କୁହନ୍ତି, ଆମର ମଥୁରାଧୀଶ ପ୍ରଭୁ ଯେଉଁ ଅନୁଗୁଳ ଅଛନ୍ତି, ସେ କହିବେ, "ହେ କୃଷ୍ଣ କୌଆ ସିନ୍ଧୁ, ହେ କୃଷ୍ଣ କୌଆ ସିନ୍ଧୁ।" କୁହନ୍ତିନି, କରୁଣା ସିନ୍ଧୁକୁ ସେ କୌଆ ସିନ୍ଧୁ କହିବେ, ତା ପାଟି ଲାଗିଯାଏ। ତାହେଲେ ସେ ଯେଉଁ କୁହନ୍ତି "ହେ କୃଷ୍ଣ କୌଆ ସିନ୍ଧୁ", ସେଟା କେଉଁ କୌଆ ସିନ୍ଧୁକୁ ସେ କହୁଛନ୍ତି? କୌଆ ସିନ୍ଧୁ କହିଲେ ସେ କାହାକୁ ବୁଝାନ୍ତି? ସେ କରୁଣା ସିନ୍ଧୁକୁ, ଭଗବାନଙ୍କୁ ସେ ନାମଟା କହୁଛନ୍ତି। ଦେଖନ୍ତୁ, ଏଟା ବାହ୍ୟ ଦୃଷ୍ଟିରୁ ଯଦି ଦେଖାଯାଏ, ଏଟା ଅଶୁଦ୍ଧ ଉଚ୍ଚାରଣ ଭଳି ଲାଗିପାରେ, କିନ୍ତୁ ଅଶୁଦ୍ଧ ଉଚ୍ଚାରଣ ନାହିଁ। ତାଙ୍କ ଭାବଟା କ'ଣ, ସେଇଟା ଦେଖିବାକୁ ପଡ଼େ। ଭଗବାନ ସେ ଭାବଟାକୁ ଦେଖନ୍ତି ନା। ବୁଝିପାରିଲେ ତ କାହା କଥା କହୁଛି? ସେଇଠି ଥିଲେ ମ, ଅନୁଗୁଳ ଅଛନ୍ତି ଏବେ। ହଁ, ମଥୁରାନାଥ ପ୍ରଭୁ। ସେ କୁହନ୍ତି "ହେ କୃଷ୍ଣ କୌଆ ସିନ୍ଧୁ", ତାଙ୍କ ପାଟି ଲାଗେ। ତ ସେ ଯେଉଁ କୌଆ ସିନ୍ଧୁ କୁହନ୍ତି ସେଇଟା, କିନ୍ତୁ ସେଇଟା କ'ଣ, ଆମେ ଆମର ବୁଝିବାଟା ଭୁଲ ହେଇପାରେ। ସେ ଅଶୁଦ୍ଧ ଉଚ୍ଚାରଣ କରୁଛନ୍ତି ହେଲେ ଆମେ ତାଙ୍କୁ ଉପହାସ କରିପାରେ, କିନ୍ତୁ ଭାବଟା ତାଙ୍କର କ'ଣ? ସେ କରୁଣା ସିନ୍ଧୁ ଉଚ୍ଚାରଣ କରୁଛନ୍ତି, ଭଗବାନ ସେଇଟାକୁ ନେବେ। ସେ ଦେଖୁନାହାନ୍ତି, ହରିଭକ୍ତି ବିଳାସ ସେ କଥା କୁହାଅଛି। ନାମଟା ଶୁଦ୍ଧ ବା ଅଶୁଦ୍ଧ ବର୍ଣ୍ଣ ହେଇପାରେ, ଯାହା ବି ଉଚ୍ଚାରଣ ହଉ। ଯେମିତି ଜଣଙ୍କର ମୁଖ କ'ଣ ପାଟି ଲାଗୁଛି, ସେ ନାମ କରିବା ସମୟରେ କ'ଣ ସ୍ପଷ୍ଟ କରିପାରିବ ନା? କରିପାରିବନି। ତାହେଲେ ସେଇଟା କ'ଣ ଅଶୁଦ୍ଧ ନାମ ବୋଲି ବିଚାର କରାଯିବ? ହଁ, ଠିକ୍। ବାଲ୍ମୀକି ଯେମିତି ଦଶରଥ ଯେମିତି ଉଚ୍ଚାରଣ କରିଥିଲେ, "ମରା ମରା ମରା ମରା", ସେ ତ ହଉ ହଉ ହେଇଗଲା, ଯାହା ବି ହଉ। କାରଣ ମରାଟା ବାରମ୍ବାର ବାରମ୍ବାର ଉଚ୍ଚାରଣ ହେଲେ ସେଇଟା ଓଲଟିକି ରାମ ରାମ ହେଇଯାଏ। ଜଣେ ଯଦି ଅଶୁଦ୍ଧରେ ବି ଉଚ୍ଚାରଣ କରୁଛି, ତାହେଲେ ବି ସେ ଫଳଟା ପାଇବ। ଏବଂ ଏଠି କେତେ ସୁନ୍ଦର କଥା କହୁଛନ୍ତି, ନାମେକ ଯସ୍ୟ ବାଚି ସ୍ମରଣ ପଥଗତଂ ଶ୍ରୋତ୍ରମୂଳଂ ବା ଶୁଦ୍ଧଂ ବା ଅଶୁଦ୍ଧଂ ବା ବର୍ଣ୍ଣଂ ବ୍ୟବହିତ ରହିତଂ। ପୁଣି କହୁଛନ୍ତି ବ୍ୟବହିତ ରହିତଂ। ଯଦି ପଦ ପଦ ଭିତରେ କିଛି ବ୍ୟବଧାନ ରହିଛି, କିନ୍ତୁ ଭଗବାନଙ୍କ ନାମଟା ଆସୁଛି, ତାହେଲେ ବି ସେ ଫଳଟା ପାଇବ। ନାମଟାକୁ ଯଦି ଉଚ୍ଚାରଣ କରିଛି, ସେ ଫଳ ପାଇବ। ବ୍ୟବହିତ ରହିତଂ ମାନେ, ଯେମିତି ମହାରାଜ ଏଇଟା ଥରେ କହିଥିଲେ, ବ୍ୟବହିତ ରହିତଂ ମାନେ ଗୋଟେ ଶବ୍ଦ ଉଚ୍ଚାରଣ କରିଛି, ସେଇଟା ଅଲଗା ଅଲଗା ଜାଗାରେ ପ୍ରଭୁଙ୍କ ନାମଟା ଆସୁଛି। ଯେମିତି ଆମେ ଉଚ୍ଚାରଣ କରିବା ରାଜମହଲ, ରାଜମହଲ, ରାଜମହଲ ଭିତରେ କାହା ନାମ ଅଛି? ରାମ ନାଇଁ? ରା ଜ ମ ହ ଲ, ରାମ ରହିଲେ କି ନାହିଁ? ଏଟା ବ୍ୟବହିତ ରହିତଂ। ଏହାର ପ୍ରମାଣ ଅଛି। କେଉଁଠି ଅଛି? ଚୈତନ୍ୟ ଚୈତନ୍ୟ ଆମେ ସେଦିନ କେଉଁଦିନ ଗୋଟେ ଶୁଣିନଥିଲେ, ହାରାମ ହାରାମ କହି ଗନ୍ଧିଅ ଯବନ ମାନେ କ'ଣ ନାମଭାବ ସ୍ଥିତିଟା ପ୍ରାପ୍ତ ହୁଅନ୍ତି, ଆମେ ଶୁଣିଥିଲେ। ହଁ, ହାରାମ ହାରାମ କହି ସେମାନେ ଦେଖୁନାହାନ୍ତି, ହାରାମ ହାରାମ, ସେମାନେ ଅଲଗା ଉଦ୍ଦେଶ୍ୟ ସେଟା କରୁଛନ୍ତି, କିନ୍ତୁ ନାମଟା ଯେହେତୁ ଅଛି, ସେଇଟା ବି ଫଳ ମିଳୁଛି ବୋଲି ଲେଖା ହେଲା। ଭାବ ଉପରେ ଗୋଟେ ଡିପେଣ୍ଡ କରେ ଆଉ ଉଚ୍ଚାରଣ ଉପରେ ବି ଗୋଟେ ଡିପେଣ୍ଡ କରେ। ନାମଟା ଆସୁଥିବା ଦରକାର, ଶୁଦ୍ଧ ହଉ ବା ଅଶୁଦ୍ଧ ହଉ। ତାମାନେ କହିବା ତାତ୍ପର୍ଯ୍ୟ, ଆମେ କେଉଁ ପଏଣ୍ଟରେ ଆଲୋଚନା କରୁଛେ? ଭଗବାନଙ୍କ ସ୍ୱରୂପଠୁ ନାମ କେତେ କରୁଣାମୟ, ନାମୀଠାରୁ ନାମ କେତେ ଶକ୍ତିଶାଳୀ। ସେଇଥିପାଇଁ ଭଗବାନ ନିଜକୁ ନାମନାମକାରୀ ବହୁଧା, ବିଭିନ୍ନ ରୂପରେ ନିଜକୁ ପ୍ରକାଶିତ କରିଛନ୍ତି। କାହିଁକି? ଜୀବମାନଙ୍କର କଲ୍ୟାଣ କରିବେ ନା। ଜୀବମାନଙ୍କର କଲ୍ୟାଣ କରିବା ପାଇଁ ଏଭଳି ସେ ପ୍ରକାଶିତ କରିଛନ୍ତି ନିଜକୁ ବିଭିନ୍ନ ରୂପରେ। ଆଚ୍ଛା, ଅଶୁଦ୍ଧ ଉଚ୍ଚାରଣର ପ୍ରମାଣ କ'ଣ? ଯେମିତି ଚୈତନ୍ୟ ଚୈତନ୍ୟ ସେ କଥା ଅଛନ୍ତି, ଅଶୁଦ୍ଧ ଉଚ୍ଚାରଣ କଲେ ମଧ୍ୟ ତା ଭାବ ଉପରେ ଡିପେଣ୍ଡ କରୁଛି। କାବେରୀ ନଦୀ କୂଳରେ ସେ ଯେଉଁ ବ୍ରାହ୍ମଣ ଥିଲେ କର୍ମକ୍ଷେତ୍ରରେ, ସରି, ରଙ୍ଗକ୍ଷେତ୍ର ଯେଉଁ ବ୍ରାହ୍ମଣ, ଆମର ଗୋଟେ ଆଲୋଚନା ହେଇଥିଲା କେଉଁ ସମୟରେ? ସର୍ବଧର୍ମାନ ପରିତ୍ୟଜ୍ୟ ଶ୍ଲୋକ ସେଇଠି ଆଲୋଚନା ହେଇଥିଲା। ରଙ୍ଗକ୍ଷେତ୍ର ଯେଉଁ ବ୍ରାହ୍ମଣ, ସିଏ ଦେବାଳୟରେ ବସିକି ଗୀତା ପଢ଼ୁଛନ୍ତି, ଗୀତା ପଢ଼ୁଛନ୍ତି ଏବଂ ଗୀତା ପଢ଼ିକି ତାଙ୍କର କ'ଣ ଅଷ୍ଟସାତ୍ତ୍ୱିକ ବିକାର ପ୍ରକାଶ ପାଉଛି। ଜୟ ଶ୍ରୀ ଶ୍ରୀ ଗୌର ଶ୍ରୀ ଶ୍ରୀକୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା। ତ ସେ ଗୀତା ପାଠ କରୁଛନ୍ତି ଏବଂ ଅଷ୍ଟସାତ୍ତ୍ୱିକ ବିକାର ପ୍ରକାଶ ପାଉଛି, ଏଣେ କ୍ରନ୍ଦନ କରୁଛନ୍ତି, କିନ୍ତୁ ଉଚ୍ଚାରଣ କରୁଛନ୍ତି କ'ଣ? ସବୁ ଅଶୁଦ୍ଧ ଉଚ୍ଚାରଣ, ଶୁଦ୍ଧ ଉଚ୍ଚାରଣ କିଛି ନାହିଁ, ସବୁ ଅଶୁଦ୍ଧ ଉଚ୍ଚାରଣ କରୁଛନ୍ତି। ସେଇଥିପାଇଁ କ'ଣ ହେଉଛି, ଅଲଗା ଲୋକମାନେ ଆସୁଛନ୍ତି, ସେ ସ୍ଥାନୀୟ ଲୋକମାନେ ତାକୁ ଯାଇକି କ'ଣ କରୁଛନ୍ତି? ଉପହାସ କରୁଛନ୍ତି। ଖାଲି ଉପହାସ କରୁନାହାନ୍ତି, ନିନ୍ଦା ବି କରୁଛନ୍ତି। ଏଟା ପଢ଼ି ଶିଖିନି, କାହିଁ ଗୋଟେ ବସିକି ଗୀତାଟା ଧରି ବସିଛି, ପଢ଼ି ଶିଖିନି, ଭୁଲ ଉଚ୍ଚାରଣ କରୁଛି, ନିନ୍ଦା କରୁଛନ୍ତି, ଉପହାସ କରୁଛନ୍ତି। ଦେଖନ୍ତୁ, ଅନ୍ୟମାନେ କେହି ବୁଝିପାରୁନାହାନ୍ତି ତା ଭାବକୁ, କିନ୍ତୁ ସିଏ ଅଷ୍ଟସାତ୍ତ୍ୱିକ ବିକାର ପ୍ରକାଶ ପାଉଛି, କ୍ରନ୍ଦନ କରୁଛି, ଆନନ୍ଦ ପାଉଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇ ପହଞ୍ଚିଲେ, ଚୈତନ୍ୟ ମହାପ୍ରଭୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଚୈତନ୍ୟ ମହାପ୍ରଭୁ ତାଙ୍କୁ ପଚାରିଲେ, ମହାପ୍ରଭୁ ପଚାରିଲେ, କହିଲେ, ଆଚ୍ଛା ହଁ, ତୁମକୁ ତ ସମସ୍ତେ ନିନ୍ଦା କରୁଛନ୍ତି, ଉପହାସ କରୁଛନ୍ତି, କେହି ସିନା ସାଧାରଣ ବ୍ୟକ୍ତି ବୁଝିପାରିବେନି ଭକ୍ତଙ୍କ ଭାବକୁ, କ'ଣ ଭଗବାନ ବୁଝିପାରିବେନି ନା କ'ଣ? ଭଗବାନ ତ ଜାଣିଛନ୍ତି ନା ଭକ୍ତର କେଉଁ ଭାବ। ତେଣୁ ଭଗବାନ ତାଙ୍କୁ ପଚାରିଲେ, କହିଲେ, ଆଚ୍ଛା ଅନ୍ୟମାନେ ତ ଉପହାସ କରୁଛନ୍ତି, ନିନ୍ଦା କରୁଛନ୍ତି, କିନ୍ତୁ ତୁମେ ଏତେ ଆନନ୍ଦ ପାଉଛ କାହିଁକି କୁହ? ତୁମେ ଏତେ ଆନନ୍ଦ ପାଉଛ, ଅନ୍ୟମାନେ ଉପହାସ କରୁଛନ୍ତି, ନିନ୍ଦା କରୁଛନ୍ତି, ଉଚ୍ଚାରଣ ଠିକ୍ ହେଉନି, ଭୁଲ ଭାଲ ଉଚ୍ଚାରଣ କରୁଛ, ଉପହାସର ପାତ୍ର ହେଉଛ, ନିନ୍ଦିତ ପାତ୍ର ହେଉଛ, କିନ୍ତୁ ତୁମେ ଆନନ୍ଦ ପାଉଛ କେମିତି? ସିଏ ସେ କଥା କହିଲେ। କ'ଣ କହିଥିଲେ? ହଁ ହଁ, କହିଲେ, ମୁଁ ଯେତେବେଳେ ପାଠ କରୁଛି ମୁଁ ଉଚ୍ଚାରଣ କରିପାରୁନି, ମୁଁ ଜାଣିଛି, କିନ୍ତୁ ଗୁରୁଦେବ ମୋତେ କହିଛନ୍ତି, ଗୁରୁଙ୍କ ନିର୍ଦ୍ଦେଶ ପାଳନ କରି ମୁଁ ପଢ଼ୁଛି, ପାଠ କରୁଛି। ପାଠ କରିବା ସମୟରେ ମୋ ଆଖି କେବଳ ଆସୁଛି ପାର୍ଥସାରଥୀଙ୍କ ରୂପଟା। ପାର୍ଥସାରଥୀ କିଭଳି କ'ଣ ରଥର କିଭଳି ସୁରକ୍ଷା ଦେଉଛନ୍ତି, ଅର୍ଜୁନଙ୍କ ନିର୍ଦ୍ଦେଶ କିଭଳି କାର୍ଯ୍ୟ କରୁଛନ୍ତି, ଏଇ ରୂପଟା ମୋର ଆଖି ଆଗକୁ ଆସିଯାଉଛି, ଏଇଟା ମୋ ମନ ଭିତରୁ ଆସିଯାଉଛି, ସେଇଥିପାଇଁ ମୋତେ ଆନନ୍ଦ ଲାଗୁଛି। ଦେଖନ୍ତୁ, ଉଚ୍ଚାରଣ ହେଉଥିଲା କ'ଣ? ଅଶୁଦ୍ଧ ଉଚ୍ଚାରଣ, ଭୁଲ ଭାଲ ଉଚ୍ଚାରଣ ହେଉଥିଲା, କିନ୍ତୁ ଭାବଟା କ'ଣ ସେ ସେଟା ବୁଝିପାରୁଥିଲେ। ସେଥିପାଇଁ ମହାପ୍ରଭୁ କ'ଣ କଲେ? ମହାପ୍ରଭୁ ସେ କଥା କହିଲେ ନା, ପ୍ରଭୁ କହେ ଗୀତା ପାଠେ তোমার এই অধিকার, প্রভু কহে গীতা পাঠে তোমার এই অধিকার, তুমি সে জান গীতার অর্থ সার, তুমি সে জান গীতার অর্থ সার। ইত বলি সেই বিপ্রে কইল আলিঙ্গন, এত বলি সেই বিপ্রে প্রভুর পদ ধরি বিপ্র করে না ক্রন্দন, প্রভুর পদ ধরি বিপ্র করে না କ୍ରନ୍ଦନ। ଦେଖନ୍ତୁ, ବିପ୍ରଙ୍କର ମୁଖରୁ ଯେତେବେଳେ କଥା ଶ୍ରବଣ କଲେ ମହାପ୍ରଭୁ, ମହାପ୍ରଭୁ ନିଜେ କହିଲେ, ପ୍ରଭୁ କହେ ଗୀତା ପାଠେ ତୁମାର ହିଁ ଅଧିକାର, ବୋଲେ ଗୀତା ପାଠରେ ତୁମର ହିଁ ଅଧିକାର ଅଛି। ସେ ମହାପ୍ରଭୁ କେମିତି କହିଲେ? ସେ ତ ଅଶୁଦ୍ଧ ଉଚ୍ଚାରଣ କରୁଥିଲେ, ସ୍ପଷ୍ଟ ଉଚ୍ଚାରଣ କରିପାରୁନଥିଲେ, ଅନ୍ୟମାନଙ୍କର ଉପହାସର ପାତ୍ର ହେଇଥିଲେ, ଅନ୍ୟମାନେ ତାଙ୍କୁ ନିନ୍ଦା କରୁଥିଲେ, ମହାପ୍ରଭୁ ତାଙ୍କୁ କେମିତି ସ୍ୱୀକାର କରୁଛନ୍ତି? ମହାପ୍ରଭୁ କହିଲେ, ଗୀତା ପାଠେ ତୁମାର ହିଁ ଅଧିକାର, ତୁମର ହିଁ ଅଧିକାର ଅଛି, ତୁମେ ସେ ଜାନ ଏଇ ଗୀତାର ଅର୍ଥ ସାର, ତୁମେ ହିଁ ଗୀତାର ଅର୍ଥ ସାରକୁ ତୁମେ ହିଁ ଜାଣିଛ, ଆଉ କେହି ଜାଣନ୍ତି ନା। ସେ ତ ପଢ଼ିପାରୁନାହାନ୍ତି ଠିକ୍, ଅଶୁଦ୍ଧ ଉଚ୍ଚାରଣ ହେଉଛି, କେମିତି ହେଉଛି? ଏଇଠି ଯାହା ଆମେ ଶୁଣିଲେ, ସେ ଯେଉଁ ଶ୍ଲୋକ ରହିଲେ, ଶୁଦ୍ଧଂ ବା ଅଶୁଦ୍ଧଂ ବର୍ଣ୍ଣଂ ବ୍ୟବହିତ ରହିତଂ ତାର ଏତି ଏବ ସତ୍ୟମ, ତାର ଏତି, ସେ ଶୁଦ୍ଧ ଉଚ୍ଚାରଣ ହଉ ଅଶୁଦ୍ଧ ଉଚ୍ଚାରଣ ସେଇଟା ନାହିଁ, କେଉଁ ଭାବରେ ସେ ଉଚ୍ଚାରଣ କରୁଛି, ସେଥିପାଇଁ ନାମରେ ସବୁ ଶକ୍ତି ଭଗବାନ ରଖିଛନ୍ତି। ତାର ଏତି ଏବ ସତ୍ୟମ, ସତ୍ୟ, ଏଟା ସତ୍ୟ ସତ୍ୟ କରି କୁହାଯାଉଛି, ସେ ଉଦ୍ଧାର ପାଇବ। ଭାବ। ମହାପୁରୁଷ ସେଥିପାଇଁ କହିଲେ ଗୀତା ପାଠରେ ତୁମର ହିଁ ଅଧିକାର, ତୁମେ ହିଁ ଗୀତାର ଅର୍ଥ ଜାଣିଛ। ଖାଲି ଏତିକି କହିଲେନି, କହି କ'ଣ କଲେ? ଏତ ବୋଲି ସେଇ ବିପ୍ରେ କହିଲ ଆଲିଙ୍ଗନ। ମହାପ୍ରଭୁ ଆଲିଙ୍ଗନ କରୁଛନ୍ତି। ଆଉ ଯଦି ଅଶୁଦ୍ଧ ଉଚ୍ଚାରଣ କରିଥିଲେ, ଅନ୍ୟମାନଙ୍କ ନିନ୍ଦିତ ପାତ୍ର, ଉପହାସର ପାତ୍ର, ଭଗବାନଙ୍କର କେମିତି ପ୍ରିୟ ହେଲେ? ଭଗବାନ କେମିତି ତାଙ୍କୁ ଆଲିଙ୍ଗନ କଲେ? ତେଣୁ ସେ କେଉଁ ଭାବରେ ଅଧ୍ୟୟନ କରୁଥିଲେ, ସେ ଭାବଟା ଦେଖାଯାଏ। ପ୍ରଭୁର ପଦ ଧରି ବିପ୍ର କରେ ନ କ୍ରନ୍ଦନ। ପ୍ରଭୁଙ୍କର ପାଦ ଧରି ବିପ୍ର କ୍ରନ୍ଦନ କରିବାକୁ ଲାଗିଲେ। ଦେଖନ୍ତୁ, ଭକ୍ତଙ୍କର ଭାବଟା ହେଉଛି ଏହା, ଶୁଦ୍ଧ ହଉ ବା ଅଶୁଦ୍ଧ ହଉ, ଉଚ୍ଚାରଣ ସ୍ପଷ୍ଟ ହଉ ବା ଅସ୍ପଷ୍ଟ ହଉ, ସମ୍ପୂର୍ଣ୍ଣ ଉଚ୍ଚାରଣ ଜଣେ ନ କରିପାରେ, କିନ୍ତୁ ତା ଭାବଟାକୁ ସେଟା ଗ୍ରହଣ କରାଯିବ। ଯେମିତି ଆମେ ଶୁଣୁଥିଲେ ନା ବା ମଧୁ, ଯାହା ଆମେ ଶୁଣୁଥିଲେ, ସେ ଭାବଟା ସେ କେଉଁ ଭାବରେ ସେଟା କରୁଛି। ଆଚ୍ଛା, ପ୍ରମାଣ କ'ଣ? ପ୍ରମାଣ ବି ଶୁଣିବାକୁ ପଡ଼ିବ। ଜୟ ଶ୍ରୀ ଶିବ, ଜୟ ଶ୍ରୀ ଶ୍ରୀକୃଷ୍ଣ ରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ। ପ୍ରମାଣ କ'ଣ? ଦେଖନ୍ତୁ, ଭକ୍ତଙ୍କ ସ୍ଥିତି ଏହା, ଭଗବାନ ବି ଏଭଳି ଲୀଳା କରି ଦେଖେଇଛନ୍ତି। ସ୍ପଷ୍ଟ ଉଚ୍ଚାରଣ ହଉ ବା ନ ହଉ, ଭାବରେ ଯଦି ରହିଛି, ତାହେଲେ ଶୁଦ୍ଧଂ ବା ଅଶୁଦ୍ଧଂ ବା ବର୍ଣ୍ଣ ବ୍ୟବହିତ ତାର ଏତେ ଏବେ ସତ୍ୟମ। ଶୁଦ୍ଧ ହଉ ବା ଅଶୁଦ୍ଧ ହଉ, ତା ମାନେ ନୁହେଁ ଯେ ଆମେ ମଧ୍ୟ ଗୋଟେ କନସେସନ୍ ମିଳିଲା, ଆମେ ମଧ୍ୟ ଅଶୁଦ୍ଧ ଉଚ୍ଚାରଣ କରିବା, ହରେ କୃଷ୍ଣ ରାମ ରାମ ହରେ ରାମ ରାମ, ମନ ଇଚ୍ଛା ଜପ କରିବା। ନାହିଁ, ତାର ଅର୍ଥ ସେୟା ନୁହଁ। ଆମକୁ ଠିକ୍ ସେ ଉଚ୍ଚାରଣ କରିବାକୁ ଭାବରେ ଯେଉଁମାନେ ଯଦି ଅସମର୍ଥ ଅବସ୍ଥାରେ ଯଦି ସେ କରିପାରୁନାହାନ୍ତି, କିନ୍ତୁ ତା ଭାବରେ ସେ ଉଚ୍ଚାରଣ କରିପାରୁନାହାନ୍ତି, ଯାହା ଉଚ୍ଚାରଣ କଲେ ସେଇଟା ଗ୍ରହଣୀୟ। ଦେଖନ୍ତୁ, ମହାପ୍ରଭୁଙ୍କର ଲୀଳାରେ ବି ସେଇଟା ଅଛି। ଏ ତ ଭକ୍ତଙ୍କ ଲୀଳା ଶୁଣିଲେ, ବିପ୍ରଙ୍କର ଉଚ୍ଚାରଣରୁ ଏଇଟା ଶୁଣିଲେ, ମହାପ୍ରଭୁ ମଧ୍ୟ ସେଭଳି ଉଚ୍ଚାରଣ କରିଛନ୍ତି। କେଉଁଠି ମନେ ଅଛି? କେଉଁଠି ଏଭଳି ଉଚ୍ଚାରଣ କରିଥିଲେ? ହଁ, ଯେତେବେଳେ ରଥଯାତ୍ରା ସମୟରେ ଆସୁଛି ଆଗକୁ ରଥଯାତ୍ରା, ସେଥିପାଇଁ ପ୍ରସଙ୍ଗ ଆସୁଛି। ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରୁଥିଲେ ରଥ ସାମ୍ନାରେ, ସେ ତ ବହୁତ ସୁନ୍ଦର ସେ ପ୍ରସଙ୍ଗ, କିଭଳି ସବୁ ଗ୍ରୁପ ଗ୍ରୁପ କୀର୍ତ୍ତନ କରୁଛନ୍ତି, କେଉଁ ଚୈତନ୍ୟ ଚୈତନ୍ୟ ବର୍ଣ୍ଣନା ଅଛି, କେଉଁ ଗ୍ରୁପର କିଏ ଅଛନ୍ତି ଲିଡର, କିଏ କିଏ କୀର୍ତ୍ତନ କରୁଥିଲେ, କିଏ କିଏ ନୃତ୍ୟ କରୁଥିଲେ, କ'ଣ ତ ସବୁ ବିଶାଳ ବର୍ଣ୍ଣନା। ତ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରିବା ସମୟରେ ଏକ ସମୟରେ କ'ଣ ହେଇଛି? ପୁରା ଅଷ୍ଟସାତ୍ವಿକ ବିକାର ପ୍ରକାଶ ପାଇଛି, ଅଷ୍ଟସାତ୍ବିକ ଭାବଟା ପ୍ରକାଶ ପାଇଛି ମହାପ୍ରଭୁଙ୍କର। ଏଇଭଳି ଭାବ ପ୍ରକାଶ ପାଇଛି, ଆଉ ପ୍ରେମର ଯେଉଁ ଆଧିକ୍ୟ, ପ୍ରେମର ଆଧିକ୍ୟ ଯୋଗୁଁ ସେ ଆଉ ନାମ ଉଚ୍ଚାରଣ କରିପାରିନାହାନ୍ତି। ସିଏ ହିଁ ଭଗବାନ। ଦେଖନ୍ତୁ, ରଥ ଉପରେ ରହିଲେ ଭଗବାନ, ତଳେ ବି ରହିଲେ ଭଗବାନ। କିନ୍ତୁ ତଳେ ଯେଉଁ ଭଗବାନ ଅଛନ୍ତି ଭକ୍ତ ଭାବରେ, ଉପରେ ଯେଉଁ ଭଗବାନ ଅଛନ୍ତି ବିଗ୍ରହ ରୂପରେ, କିନ୍ତୁ ସାକ୍ଷାତ ଭଗବାନ। ଆମେ ଶୁଣିଲେ ନା ପୂର୍ବରୁ, ନାମ ବିଗ୍ରହ ସ୍ୱରୂପ ତିନେ ଏକ ରୂପ। ଉପରେ ଅଛନ୍ତି ଅଚଳନ୍ତି ମେରୁ, କ'ଣ ମହାମେରୁ, ଅଚଳନ୍ତ ମହାମେରୁ। ତଳେ ଅଛନ୍ତି ଚଳନ୍ତ ଭଗବାନ। କିନ୍ତୁ ତାଙ୍କର ଭାବଟା କିଭଳି ଦେଖନ୍ତୁ, ସେଭଳି ଏ ନୃତ୍ୟ କରିବା ସମୟରେ ସର୍ବା ମାନେ କିଭଳି ଦେଖନ୍ତୁ, କେତେ ସୁନ୍ଦର ରଚନା ହେଇଛି। କୃଷ୍ଣଦାସ କବିରାଜ ଗୋସ୍ୱାମୀ କିଭଳି ରଚନା କରିଛନ୍ତି ଯେଉଁ ମହାପ୍ରଭୁଙ୍କର ଭାବ କାହାର ଆଉ ସଂସାର ତ କାହାର ହେଇପାରିବନି। ସେ ସବୁଠୁ ଶ୍ରେଷ୍ଠ ଭକ୍ତ ରୂପରେ ଯଦି ଆସିଥାନ୍ତି, ତାହେଲେ ମହାପ୍ରଭୁ ହିଁ ଏଭଳି କରିପାରିବେ। ତ କିଭଳି ସେ ଭାବଟା ଦେଖନ୍ତୁ। ସର୍ବାଙ୍ଗେ ପ୍ରସ୍ବେଦ ଛୁଟେ ତାତେ ରକ୍ତୋଦ୍ଗମ, ସର୍ବାଙ୍ଗେ ପ୍ରସ୍ବେଦ ଛୁଟେ ତାତେ ରକ୍ତୋଦ୍ଗମ, ଜ ଜ ଗ ଗ ଜ ଜ ଗ ଗ ଗଦଗଦ ବଚନ, ଜ ଜ ଗ ଗ ଜ ଜ ଗ ଗ ଗଦଗଦ ବଚନ, ଜଳ ଯନ୍ତ୍ର ଧାରା ଯେଇଛେ ବହେ ଅଶ୍ରୁ ଜଳ, ଜଳ ଯନ୍ତ୍ର ଧାରା ଯେଇଛେ ବହେ ଅଶ୍ରୁ ଜଳ, ପାଶ ପାଶେ ଲୋକ ଯତ ଭିଜିଲ ସକଳ, ଆସ ପାଶେ ଲୋକ ଯତ ଭିଜିଲ ସକଳ। ମହାପ୍ରଭୁ। ମହାପ୍ରଭୁ ସେଠି ରଥ ସାମ୍ନାରେ ଯେଉଁ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରିବା ସମୟରେ ଏଭଳି ଭାବ ଆସିଛି। ସେ ଭାବରେ କ'ଣ ପୁରା ପ୍ରେମ ଗଦଗଦ ଅବସ୍ଥା। ସେସବୁ ନାମ ଉଚ୍ଚାରଣରେ ସେ ଅସମର୍ଥ ହେଇଛନ୍ତି। ଜଗନ୍ନାଥଙ୍କ ନାମ ମଧ୍ୟ ସେ ଉଚ୍ଚାରଣ କରିପାରୁନାହାନ୍ତି। ଜଗନ୍ନାଥ ମଧ୍ୟ କହିପାରୁନାହାନ୍ତି। କ'ଣ କହୁଛନ୍ତି? ଜ ଜ ଗ ଗ ଜ ଜ ଗ ଗ ହେଲେ ମହାପ୍ରଭୁ। ତାମାନେ ଏଠି ମହାପ୍ରଭୁ ଏ ଅବସ୍ଥାରେ ଦେଖେଇ ଦେଇଛନ୍ତି ଯେ ନାମଟାକୁ ଶୁଦ୍ଧ ଭାବେ ହଉ ବା ଅଶୁଦ୍ଧ ଭାବେ ହଉ ବା ବ୍ୟବହୃତ ଶବ୍ଦ ହେଇକି ଉଚ୍ଚାରଣ ହଉ, ସେଇ ଫଳଟା ମିଳିବ। କିନ୍ତୁ ଭାବ ଉପରେ ସେଟା ଡିପେଣ୍ଡ କରୁଛି। ତା ମାନେ ନୁହେଁ ଯେ ଏଟାକୁ ଆଳ ନେଇକି ସମସ୍ତେ ଭୁଲ ଭାଲ ନାମ କରିବେ। ନାଇଁ, ତାର ଅର୍ଥ ସେୟା ନୁହଁ। ଭାବ ଉପରେ ଡିପେଣ୍ଡ କରୁଛି। ଜ ଜ ଗ ଗ ଜ ଜ ଗ ଗ ଗଦ୍ଗଦ ବଚନ, ଗଦ୍ଗଦ ବଚନ। ଆଉ କିଭଳି କହୁଛନ୍ତି? ସର୍ବାଙ୍ଗେ ପ୍ରସ୍ୱେଦ ଛୁଟେ ତାତେ ରକ୍ତୋଦ୍ଗମ। ସର୍ବାଙ୍ଗ ପ୍ରସ୍ୱେଦ, ଝାଳ ପୁରା ଭିଜିଗଲାଣି ମହାପ୍ରଭୁ। ଆଉ କ'ଣ, ଝାଳ ତ ଆମର ବି ଭିଜୁଛି। ତ ଆମ ଝାଳ ମହାପ୍ରଭୁ ଝାଳ କ'ଣ ସମାନ ନା? ଆମେ ଯେଉଁ ଝାଳ ନାଳ ହେଇଯାଉଛେ କୀର୍ତ୍ତନ କଲେ, ମହାପ୍ରଭୁ ଯେଉଁ କୀର୍ତ୍ତନ କରୁଥିଲେ ସେଇଟା କ'ଣ ସମାନ ନା? ସେଇଟା ଅଷ୍ଟସାତ୍ତ୍ୱିକ ବିକାର, ସେଇଟା ହେଉଛି କ'ଣ ଲକ୍ଷଣ। କିଭଳି ନା ଜଳ ଯନ୍ତ୍ର ଧାରା ଯାଇଛେ ବହେ ଅଶ୍ରୁ ଜଳ। ତାପରେ ଦେଖୁନାହାନ୍ତି କିଭଳି ଏଇଟା କୌଣସି ଜାଗାରେ ଏଇଟା ସମ୍ଭବ ନୁହଁ। କାହା ଅଲଗା କୌଣସି ଭକ୍ତଙ୍କ ପାଖରେ ଏଇଟା ସମ୍ଭବ ନାହିଁ, ଭଗବାନ ପାଖରେ ଏଇଟା ସମ୍ଭବ। ଆଉ ଗୋଟେ କୋଉଠି ଗୋଟେ ଲେଖା ହେଇନି, ଚୈତନ୍ୟ ଚୈତନ୍ୟ କୋଉଠି ଅଛି, ମହାପ୍ରଭୁଙ୍କ ରୋମଶ ଉଠିଆ ହେଉଥିଲା କେମିତି? ପଣସର କଣ୍ଟା ଭଳି। ଏଇଟା ହେବ ନା କାହାର? ଇଏ ମହାପ୍ରଭୁ, ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ। ଭକ୍ତ ଅବତାର ଆସିକି ଦେଖେଇଛନ୍ତି ଭାବଟା କିଭଳି, ଆସ୍ୱାଦନଟା କିଭଳି। ଜଳ ଯନ୍ତ୍ର ଧାରା ଯାଇଛେ ବହେ ଅଶ୍ରୁ ଜଳ। ଅଶ୍ରୁ ଜଳ, ନୟନରୁ ଯେଉଁ ଜଳ ବାହାରୁଛି ସେଇଟା କିଭଳି? ଜଳ ଯନ୍ତ୍ର ଧାରା। ଜଳ ଯନ୍ତ୍ର ଧାରା ମାନେ କ'ଣ? ମଟର ପମ୍ପ ଭଳିଆ ଯନ୍ତ୍ରରେ ଯେମିତି ପାଣି ଯାଏ ସେ ଭଳିଆ ବାହାରୁଛି ଆମର। ବାହାରିବ ନା କ'ଣ ଗତି ହେବା ବାହାରିବ ଆମର ସେଭଳିଆ? ହଁ, ପାଣି ଶୁଖି ଯାଉଛି। ପ୍ରକୃତରେ ଆମର ଯେଉଁ ଝାଳ ବାହାରୁଛି, ସେ ଝାଳ ବାହାରିବା ପରେ ଆପଣ କୀର୍ତ୍ତନ କରୁନାହାନ୍ତି ବାରମ୍ବାର, ଦେଖିବା ପାଇଁ ସମୟ ଆଉ ବାହାରିବନି। ଯାହା ବାହାରିବ ତାହା ବାହାରିଯିବ, ଥରେ ଶୁଖିଯିବ ତାପରେ। କିନ୍ତୁ ମହାପ୍ରଭୁଙ୍କର ପୁରା ଜଳ ଯନ୍ତ୍ର ଭଳି ଜଳ ବାହାରୁଛି ଚକ୍ଷୁରୁ। ପୁଣି ସେ ଜଳ ଯେଉଁ ବାହାରିଛି ତାର ପ୍ରଭାବରେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେଉଛି? ଆଶପାଶେ ଲୋକ ଯତ ଭିଜିଲ ସକଳ। କେତେ ଜଳ ବାହାରୁଛି ମହାନନ୍ଦ ଘରୁ ଦେଖନ୍ତୁ। ପାଖାପାଖି ଯେତେ ଲୋକ ଅଛନ୍ତି ସେମାନେ ସେ ଜଳରେ ଭିଜି ଯାଉଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀଟାକୁ ରଚନା କରିଛନ୍ତି, କେତେ ଉନ୍ନତ କଥା ଦେଖନ୍ତୁ। ସେ ଦର୍ଶନ କରି ରଚନା କରିଛନ୍ତି ନା, ମଦନ ଗୋପାଳ ତାଙ୍କ ଦ୍ୱାରା ରଚନା କରିଛନ୍ତି ଏଠି। ମହାପ୍ରଭୁଙ୍କର ଚକ୍ଷୁରେ ଏମିତି କ'ଣ ନିର୍ଗତ ହେଉଛି ଅଶ୍ରୁ ଜଳ, ସେଥିରେ ଭିଜି ଯାଉଛନ୍ତି। ଆମର ବାହାରୁଛି ନାଇଁ ଆଉ ଶୁଖିଯାଇଛି, ଯାହା କହିଲେ ଆଉ କୁଆଡ଼େ ଅଛି। କହିବା ତାତ୍ପର୍ଯ୍ୟ ଆମର ସେଇଟା ଆଲୋଚ୍ୟ ବିଷୟ ଏଇଥିପାଇଁ ଯେ ଭଗବାନଙ୍କର ନାମକୁ ଜଣେ ଯେମିତି ଉଚ୍ଚାରଣ କରୁ। ଏଇ ପଏଣ୍ଟଟା ଆମେ ଶୁଣିଥିଲେ, ନାମ ବିଗ୍ରହ ସ୍ୱରୂପ ତିନ ଏକ ରୂପ, ତିନେ ଭେଦ ନାହିଁ ତିନ ଚିଦାନନ୍ଦ ରୂପ। ତିନି ଭିତରେ ଭେଦ ନାହିଁ, ତିନି ହେଉଛନ୍ତି ଚିଦାନନ୍ଦ ରୂପ। କିନ୍ତୁ ସବୁଠୁ ଅଧିକା ପ୍ରଭାବଶାଳୀ ହେଉଛନ୍ତି ନାମ, କାରଣ ନାମୀ ଅପେକ୍ଷା ନାମ ହେଉଛନ୍ତି ଶ୍ରେଷ୍ଠ। କାରଣ ନାମ ଦ୍ୱାରା ହିଁ ବିଗ୍ରହଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ିପାରିବା, ନାମ ଦ୍ୱାରା ହିଁ ନାମୀଙ୍କ ସହିତ ସମ୍ବନ୍ଧ ଯୋଡ଼ିପାରିବା ନା ନାଇଁ କହୁନାହାନ୍ତି? ନାମ ଦ୍ୱାରା ହିଁ ସବୁ ସମ୍ବନ୍ଧଟା ଯୋଡ଼ି ହେବ, ନଚେତ ନାହିଁ। ତେଣୁ ଆମେ ପୂର୍ବରୁ ଯେଉଁ ଶୁଣିଥିଲେ, ଗତକାଲି ଶୁଣିଥିଲେ ନା, ନାମରେ କେମିତି ସବୁ ଶକ୍ତି ରହିଛି, ସେ ଶ୍ଲୋକ ଶୁଣିନଥିଲେ? ଅହୋବତ ସ୍ୱପଚ ଅତ ଗରିୟାନ ଯଜ୍ଜିଭାଗରେ ବର୍ତ୍ତତେ ନାମ ତୋଭ୍ୟମ ତେପୁସ୍ ତପୁସ୍ତେ ଜୋହବୁ ସସ୍ନୁର ଆର୍ଯ୍ୟା ବ୍ରହ୍ମାନୁଚର ନାମ ଗୃଣନ୍ତି ଯେତେ। ସମସ୍ତ ଫଳ ସେ ପାଇଯାଇଛି, ଯିଏ ନାମ କରୁଛି ସେ ସବୁ ଫଳ ପାଇଯାଇଛି, ସମସ୍ତ ଫଳ। ତେଣୁ ନାମରେ ସବୁ ରହି, କିନ୍ତୁ ମୁଖ୍ୟ ହେଲା ବିଶ୍ୱାସ, ଶ୍ରଦ୍ଧା, ଶ୍ରଦ୍ଧା ବିଶ୍ୱାସ। ଯିଏ ଅବମାନନା କରିବ ନାମକୁ, ମାୟାବାଦୀ ମାନେ ଅବମାନନା କରନ୍ତି। ବିଶ୍ୱାସ ନ ରହିଲେ କ'ଣ ଗୁରୁଦେବ ସେ କଥା କୁହନ୍ତିନି କି? ଶାଶୁ ବୋହୂ ଗପ କୁହନ୍ତି ଗୁରୁଦେବ, ଶାଶୁ ବୋହୂ କଥା କୁହନ୍ତିନି ଗୁରୁଦେବ? ସେ କଥାଟାକୁ କେତେଥର କହିଥିବେ ତାଙ୍କ ପ୍ରବଚନରେ, ପ୍ରବଚନରେ କେତେଥର କହିଥିବେ ସିଏ? ଅନେକ ଥର କହିଛନ୍ତି। କାହିଁ କହିଛନ୍ତି ସେଇଟା? ଏଇ ବିଶ୍ୱାସ ପାଇଁ, ବିଶ୍ୱାସ ପାଇଁ କହିଛନ୍ତି ନା। ସେ ଶାଶୁ ବୋହୂ ଯାଇଥିଲେ ପ୍ରବଚନ ଶୁଣିବା ପାଇଁ, ଗୁରୁଦେବ କହିଛନ୍ତି, ସେ କଥା ଆମେ ରିପିଟ୍ କରିବା ଆବଶ୍ୟକ। ତାଙ୍କ କଥା ହିଁ ଆମେ ଆଲୋଚନା କରିବା ନା କାହା କଥା ଆଲୋଚନା କରିବା? ଆଚାର୍ଯ୍ୟମାନେ ଯାହା କହିଛନ୍ତି, ସେଇଟା ଆଲୋଚନା କରିବା। ତେଣୁ ଶାଶୁ ବୋହୂ ଯାଇଥିଲେ ପ୍ରବଚନ ଶୁଣିବା ପାଇଁ। ପ୍ରବଚନରେ ନାମର ମହିମା ଶୁଣିଲେ। ଯାଇଛନ୍ତି, ନାମ ମହିମା ଶ୍ରବଣ କଲେ, ପ୍ରବଚନ ଶୁଣିଲେ। କିନ୍ତୁ ସେମାନେ ଯାଇଛନ୍ତି ଅତିକ୍ରମ କରି, ଗୋଟେ ନଈ ଅତିକ୍ରମ କରି ଯାଇଛନ୍ତି। ଗୁରୁଦେବ ସେ କଥା କୁହନ୍ତି। ନଈଟା ଅତିକ୍ରମ କରି ଯାଇଛନ୍ତି, କିନ୍ତୁ ସେ ନଈଟା ହେଉଛି କି ନଈ? ଜୁଆରିଆ ନଈ। ଜୁଆରିଆ ନଈଟା ଅତିକ୍ରମ କରି ଯାଇଛନ୍ତି। ପ୍ରବଚନ ସରିଲା ପରେ ଯେତେବେଳେ ଫେରିକି ଆସୁଛନ୍ତି, ଫେରି ଆସିଲା ଆସି ନଈରେ ଜୁଆର ପୁଣି ପଳେଇ ଆସିଛି, ପାଣି ଚାଲି ଆସିଛି। ନଈ ପୁରା ପ୍ରବଳ ପାଣି ଅଛି। ପଶିକି ଯିବା ପାଇଁ ସାହସ ହେଉନି, ଭସେଇ ନେଇ ଚାଲିଯିବ, ଭସେଇ ନେଇ ଚାଲିଯିବ। ସେ ସମୟରେ ଇଏ ଦୁଇ ଜଣ ଯାକ ଚିନ୍ତାରେ ପଡ଼ିଲେ, କ'ଣ କରିବା? କିନ୍ତୁ ବୋହୂ କ'ଣ କରୁଛି? ବୋହୂର ବିଶ୍ୱାସଟା କେତେ ଦୃଢ଼ ଦେଖନ୍ତୁ। ଗୁରୁଦେବ କେତେ ଏଇଟା ଅନୁଭବୀ ସାଧୁ କୁହନ୍ତି, ଆଉ କେତେ ଦୃଢ଼ତାର ସହିତ ସେ କୁହନ୍ତି। ବୋହୂର ବିଶ୍ୱାସଟା କେତେ ଦୃଢ଼। ବୋହୂ ସେଠି ଶାଶୁଙ୍କୁ କହୁଛି, ମା, ତୁମେ ଚିନ୍ତା କରୁଛ ନା? ବା ଶୁଣିକି ଆସିଲେ, କଥା ଶୁଣିକି ଆସିଲେ। କଥାରେ ବା ବାବା କହୁଥିଲେ, ନାମ ଯିଏ କରିବ ଭବସାଗର ପାରି ହେଇଯିବ ସିଏ। ଭବସାଗରରୁ ପାରି ହେଉଛି, ନଈଟା କ'ଣ ତା ତୁଳନାରେ? ଭବସାଗର ଯଦି ପାରି ହେଉଛ, ନଈଟା କ'ଣ ପାରି ହେବନି? ଆସ ମା, ଯିବା। କହିଲା, ତୁ ମୋତେ ପାଠ ପଢ଼ଉଛୁ? ଗୋଟେ ସେ କଥା କୁହନ୍ତୁନି, ତୁ ମୋତେ ପାଠ ପଢ଼ଉଛୁ? ମୋ ଶାଶୁ, ତୁ ବୋହୂ, ତୁ ମୋତେ ପାଠ ପଢ଼ଉଛୁ? ମୁଁ ଜାଣିନି ସଂସାର କଥା? ମୁଁ ଜାଣିନି? ତୁ ମୋତେ ପାଠ ପଢ଼ୁ? ଦେଖନ୍ତୁ, କହିବା ତାତ୍ପର୍ଯ୍ୟ, ଗୁରୁଦେବ କଥା କୁହନ୍ତି, ନାମ ଉପରେ କଥା ଶୁଣିଲା ପରେ ନାମ ଉପରେ ବୋହୂର ବିଶ୍ୱାସ ଆସିଗଲା, କିନ୍ତୁ ଶାଶୁର ବିଶ୍ୱାସ ଆସିଲାନି। କିନ୍ତୁ ଗଲା, ଯେହେତୁ ବୋହୂ କହିଦେଲା, ମନେ ପକାଇଦେଲା, ଶାଶୁ କହିଲା, ହଉ ଠିକ୍ ଅଛି, ଦେଖିବା ଯିବା। କାହିଁକି? କାରଣ ଶାଶୁ ସିନା ଯାଉନଥିଲା, ବୋହୂ ଆଗେ ଚାଲିଗଲା। ବୋହୂ ଚାଲି ଚାଲି ଚାଲିଗଲା ଆରପଟକୁ। ଶାଶୁ ବିଚାର କଲା, ଆରେ ସତ ତ, କ'ଣ ପଳେଇଗଲା କ'ଣ ଆରପଟକୁ? ଜୁଆରିଆ ନଈ ମଧ୍ୟ ପାରି ହେଇକି ଚାଲିଗଲା। ଶାଶୁ ପଶିଲା ଭିତରେ। ଭିତରେ ବସିଛି, ଅଧା ବାଟ ହେଇଛି, ପାଣି ଆସିଲା, ଉଠୁବୁ ହେଇକି ଚିତ୍କାର କଲା। ଆଉ ଚିତ୍କାର କଲା, ଆରେ ମୋତେ ରକ୍ଷା କର, ରକ୍ଷା କର ବୋହୂ, ରକ୍ଷା କର, ରକ୍ଷା କର। ଗୁରୁଦେବ କଥା ଯେଉଁ କୁହନ୍ତି, କାହିଁକି ବୋହୂ କାହିଁକି ସେ ଡୁବୁ ହେଲା, କାହିଁକି ପାଣି ପିଇଲା? ତାର ବିଶ୍ୱାସ ନାହିଁ। ଏ ସରି, ଶାଶୁ କାହିଁକି ଉବୁଟୁବୁ ହେଇକି ପାଣି ପିଇଲା? ତାର ବିଶ୍ୱାସ ନାହିଁ। ବୋହୂ କାହିଁକି ପାରି ହେଇଗଲା? ବିଶ୍ୱାସ ଅଛି ଭଗବାନଙ୍କ ନାମରେ। ବିଶ୍ୱାସ ଏଇ ଯେଉଁ ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି, ସବୁ ଶକ୍ତି ବା ନାମ ଦେଇଛନ୍ତି। ନାମରେ ସବୁ ଅନନ୍ତ ନାମରେ ନିଜକୁ ପ୍ରକାଶିତ କରିଛନ୍ତି। ମୁଖ୍ୟ ଗୌଣ ଭେଦରେ ଦୁଇ ପ୍ରକାର ଯେଉଁ ନାମ ରହିଲେ, କିନ୍ତୁ ମୁଖ୍ୟ ନାମରେ ସବୁ ଶକ୍ତି ଦେଇ ଦେଇଛନ୍ତି, ଗୌଣ ନାମରେ ସବୁ ଶକ୍ତି ନାହିଁ। କିନ୍ତୁ ବିଶ୍ୱାସ ରହିବା ଉଚିତ। ଠିକ୍ ସେଇଭଳି ଗୋଟେ ଲୀଳା ଅଛି। ଠିକ୍ ଏଇଭଳି ଶାଶୁ ବୋହୂ କଥା ଯେଉଁ ଗୁରୁଦେବ କୁହନ୍ତି, ଠିକ୍ ସେଇଭଳି ଗୋଟେ ଲୀଳା ଅଛି ବାହାରେ, ଆମେ ଏଟା କହୁ। ତୁଳସୀ ଦାସ ସେ ତ ବନାରସରେ ରୁହନ୍ତି, କାଶୀ ଯେଉଁ ସେଠି ରୁହନ୍ତି। ସେଠି ଅଛି କ'ଣ? ଗଙ୍ଗା ନଦୀ। ଠିକ୍ ଏଇଭଳି ଲୀଳା, ଗଙ୍ଗା ନଦୀ ଅଛି, କିନ୍ତୁ ଗଙ୍ଗା ପାରି ହେଇକି ଏପଟକୁ ଆସନ୍ତି କିଛି ଭକ୍ତ ଶୁଣିବା ପାଇଁ, ପ୍ରବଚନ ଶୁଣନ୍ତି। ପ୍ରବଚନ ହଉ ହଉ ଦିନେ କ'ଣ ହେଇଛି, ରାତି ଅଧିକା ହେଇଯାଇଛି। ପ୍ରବଚନ ତ କିଛି ଟାଇମ୍ କ'ଣ ଫିକ୍ସ ନାହିଁ। ଗୋଟେ ଯେତେବେଳେ କ୍ଲାସ୍ କରନ୍ତି, କ'ଣ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ ନା କ'ଣ? 3 ଘଣ୍ଟା 4 ଘଣ୍ଟା ଚାଲିବ ପ୍ରବଚନ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କ୍ଲାସ୍ କରନ୍ତି କେତେ ସମୟ ଜାଣିଛନ୍ତି? ଶୁଣିଲେ ଆପଣ ଛାନିଆ ହେଇଯିବେ। ଶୁଣିଛନ୍ତି କେବେ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କେତେ ସମୟ କ୍ଲାସ୍ କରନ୍ତି? ସତ୍ୟକାମ, ହଁ, 7 ଘଣ୍ଟା। କିଏ ବସିବ କହିଲେ? ଏ ଅଣ୍ଟା ଲାଗିଯିବ, ଆଣ୍ଠୁ ଲାଗିଯିବ, ପରିସା ଲାଗିବ, କେତେ ସମସ୍ୟା। ପ୍ରଭୁପାଦ ବସିକି ଶୁଣନ୍ତି। ସେ ପ୍ରଭୁପାଦ ପା ଉପଯୁକ୍ତ ଶ୍ରୋତା ବୋଲି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସାର୍ଟିଫିକେଟ୍ ଦେଇଥିଲେ। ଇଏ ଉପଯୁକ୍ତ ଶ୍ରୋତା। ସିଏ କ୍ଲାସ୍ କରିବ ମାନେ 6 ଘଣ୍ଟା 7 ଘଣ୍ଟା ଏମିତି, କଥାର ବିଶ୍ରାମ ନାହିଁ। ଗୁରୁଦେବ କଥା କୁହନ୍ତୁନି, କଥା କ'ଣ, କଥାର କ'ଣ ବିଶ୍ରାମ କ'ଣ, କଥାର କ'ଣ ଟାଇମ୍ କ'ଣ ଲିମିଟ୍, କିଛି ନାହିଁ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସିଏ ଯେତେବେଳେ ଆବେଶର କଥା କୁହନ୍ତି, ସେଇଭଳି 5 ଘଣ୍ଟା 6 ଘଣ୍ଟା 7 ଘଣ୍ଟା ବିତିଯାଏ, ଠିକଣା ନାହିଁ। ତ ଇଏ ଯେଉଁ ଆସିଛି ଶୁଣିବା ପାଇଁ, ନଦୀ ପାରି ହେଇକି ଯେଉଁ ଆସିଛି, ତୁଳସୀ ଦାସ ପ୍ରବଚନ କରୁ କରୁ ସେଦିନ ଟିକେ ରାତି ଅଧିକା ହେଇଗଲା। ରାତି ଯେତେବେଳେ ଅଧିକା ହେଇଯାଇଛି, ସେଠୁ ଯିବା ପାଇଁ ବାହାରିଲା, କିନ୍ତୁ ଦେଖିଲା, ଆରେ ରାତି ଅଧିକା ହେଲାଣି, ଯିବି କେମିତି? ତୁଳସୀ ଦାସ କହିଲେ, ଠିକ୍ ଅଛି, ବର୍ତ୍ତମାନ ଯାଆନି, ରାତିରେ ବର୍ତ୍ତମାନ ଯାଆନି, ନାଉରିଆ ନଥିବେ, ପାରି ହେବା ମୁସ୍କିଲ ହେବ, ଯାଆନି, ରହିଯାଇଛି। କହିଲେ, ନା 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 ଗୁରୁଦେବ, ମୋତେ ଯିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼ିବ। ତୁଳସୀ ଦାସ ମନା କରୁଛନ୍ତି, କହିଲା, ମୋତେ ଯିବା ପାଇଁ ପଡ଼ିବ। କହିଲେ, ଯେତେବେଳେ ଜିଦ୍ଦି କଲା, ତୁଳସୀ ଦାସ କହିଲେ, ଠିକ୍ ଅଛି, ଯଦି ଯାଉଛୁ ଯା। କାହିଁକି ଯିବୁ? ପଚାରିଥିଲେ, କାହିଁକି ଯିବୁ? ନା ଗୁରୁଦେବ, ମୁଁ ଏଠି ରହିଲା ମାନେ ମୋର ଖାଲି ଘର କଥା ମନେ ପଡ଼ିବ। ମୁଁ ଏଠି ଆଶ୍ରମ ରହିଲା ମାନେ ମୋର ଖାଲି ଘର କଥା ମନେ ପଡ଼ିବ, ତେଣୁ ମୁଁ ଯିବା ଆବଶ୍ୟକ, ମୁଁ ରହିପାରିବିନି ଏଠି। ତୁଳସୀଦାସ କହିଲେ, ବିଚରା କହୁଛି ଖୋଲିକି ସତ କଥା, ଠିକ୍ ଅଛି, ଯା ବାପା ପଳା। କହିଲା, ମୁଁ ଯଦି ଘରକୁ ପଳେଇଯିବି, ଘରକୁ ଗଲେ ବରଂ ଆଶ୍ରମ କଥାଟା ମନେ ପଡ଼ିବ। ଏହା ଆଲୋଚନା ହେଇଥିଲା, ସେୟା ହେଇଥିଲା, ସ୍ମରଣ କରିପାରିବି। ଏଇଠି ରହିଲେ ମୋର ତ ଖାଲି ଘର କଥା ମନେ ପଡ଼ିବ। ଗଲା, ଯାଇକି କୂଳରେ ପହଞ୍ଚିଛି, ଗଙ୍ଗା ନଦୀ କୂଳରେ ପହଞ୍ଚି ଦେଖିଲା ରାତି ତ ଅଧିକା ହେଇଯାଇଛି, ଆଉ କୋଉ ନାଉରିଆ ଅଛି ନା କ'ଣ? କେହି ନାହାନ୍ତି, ସବୁ ଚାଲିଯାଇଛନ୍ତି। ଇଏ ତାର ଦେଖିଲା, ରେ ବଡ଼ ଅଡ଼ୁଆ ହେଲା। ସେଠୁ ଫେରିକି ଆସିଲା। ଫେରି ଆସି ତୁଳସୀ ଦାସଙ୍କ ପାଖରେ ସେଇଭଳି ନିବେଦନ କଲା। କଲା, ଗୁରୁଦେବ, ଆଉ ଯାଇପାରିଲିନି, ଆଉ ନୌକା ନାହିଁ, ନାଉରିଆ ସବୁ ଚାଲି ଯାଇଛନ୍ତି, ମୁଁ ଯାଇପାରିଲିନି। ଆଉ ମୁଁ ତ କହୁଛି ସେ କଥା, ତୁ ଯା ନା, ରହିଯା ରାତିଟା। ନା ଗୁରୁଦେବ, ମୁଁ ରହିପାରିବିନି, ଯିବାକୁ ପଡ଼ିବ। କିରେ, ଯିବୁ କେମିତି? ନୌକା ତ ନାହିଁ, ନାଉରିଆ ତ ନାହାନ୍ତି, ତୁ ଯିବୁ କେମିତି? ନା ଗୁରୁଦେବ, ଆପଣ ଯଦି କୃପା କରିବେ ମୁଁ ପଳେଇବି। କିରେ, ମୁଁ କେମିତି କୃପା କରିବି? ନା, ଆପଣ ସର୍ବଶକ୍ତିମାନ ନା, ଆପଣଙ୍କ ପାଖରେ ସବୁ ଶକ୍ତି ଅଛି, ଗୁରୁଙ୍କ ପାଖରେ ସବୁ ଶକ୍ତି ଅଛି, ଆପଣ ଚାହିଁଲେ ମୋତେ ପାରି କରିଦେବେ। ଆଉ ଠିକ୍ ଏଇ ଭାବ, ଏ ଶାଶୁ ବୋହୂ କଥା ଭଳି ହେଲେ, ଆପଣ ଯଦି ପାରିବେ, ମୋତେ ଚାହିଁବେ, ତାହେଲେ ମୋତେ ଆପଣ ପାରି କରିଦେବେ। ଆପଣ କ'ଣ ଲେଖାଲେଖି କରି କିଛି ଗୋଟେ ଦେଇଦିଅନ୍ତୁ, ମନ୍ତ୍ର ମନ୍ତ୍ର କ'ଣ ଦେଇଦିଅନ୍ତୁ, ମୁଁ ପାରିବି। ଯେତେବେଳେ ବେଶୀ ଜିଦ୍ଦି କଲା, ତୁଳସୀ କହିଲେ, ତୁ ଏତେ ଏତେ କାହିଁ ବାଉଳା ହେଉଛୁ? ନା, ଏଠି ରହିଲା ମାନେ ତାକୁ ଖାଲି ଘର କଥା ମନେ ପଡ଼ିବ, ବରଂ ଘରକୁ ଗଲେ ଏଇ କଥା ଚିନ୍ତା କରିବି। ତୁଳସୀଦାସ ସେଠୁ ତାଙ୍କର ଶିଷ୍ୟ ପଠେଇଲେ, ଗଲେ, ଗଲୁ ଗୋଟେ ତୁଳସୀ ପତ୍ର ଆଣିବୁ। ରାତିରେ ତ ତୁଳସୀ ପତ୍ର ଛିଣ୍ଡା ଯାଏ ନା, ତୁଳସୀ ପତ୍ର ଯେଉଁ ତଳେ ଯେଉଁ ପତିତ ହେଇକି ପଡ଼ିଥାନ୍ତି ଗଛରୁ। କହିଲେ, ଯା ଗୋଟେ ତୁଳସୀ ପତ୍ର ନେଆ। ତୁଳସୀ କଥା ପଡ଼ୁ ପଡ଼ୁ ତୁଳସୀ ଆସିଲେଣି କ'ଣ? କହିଲେ, ତୁଳସୀ ପତ୍ର ଗୋଟେ ନେଇଆ। ଏ ଶିଷ୍ୟ ଯାଇକି ଗୋଟେ ତୁଳସୀ ପତ୍ର ନେଇକି ଆସିଲା। ତୁଳସୀ ପତ୍ର ନେଇକି ଆସିଲା ପରେ ତୁଳସୀ ଦାସ କ'ଣ କଲେ? ତୁଳସୀ ପତ୍ରକୁ ରଖିଲେ, ରଖି ଲେଖିଦେଲେ କିଛି କିଛି, ଲେଖିକି ତାକୁ ଦେଇଦେଲେ। କହିଲେ, ଠିକ୍ ଅଛି, ଏଇଟା ନେଇକି ଯା, ପଶିଯିବୁ ସିଧା, ପାରି ହେଇକି ପଳେଇବୁ। ଏ ତାର ଗଲା, ଧରିଲା, କିଛି ଆଉ ଦେଖିଲାନି, ସିଧା ଚାଲିଗଲା। ଗୁରୁଦେବ ଦେଇଛନ୍ତି, ଗୁରୁଦେବ ବାକ୍ୟ ତ ବିଶ୍ୱାସ ଅଛି, ଦେଖିବା ଦରକାର ନାହିଁ। ସିଧା ଚାଲିଲା। ଗଙ୍ଗା ନଦୀ କେତେ ପାଣି, ଏ ଜୁଆରିଆ ନଈ କଥା ଆମେ ଶୁଣୁଥିଲେ, ଶାଶୁ ପଡ଼ିକି ଉବୁଟୁବୁ ହେଲା। ଗଙ୍ଗା ନଦୀରେ କେତେ ଜଳ ଅଛି? ଗଙ୍ଗା ନଦୀ କେବେ ଶୁଖେ ନା? ସେ ତ ଶୁଖିବନି। ହଁ, ତେଣୁ ଗଙ୍ଗା ନଦୀରେ ପୁରା ପାଣି ପ୍ରବଳ ଅଛି। ଇଏ ତାର ଚାଲିଲା ଭିତରେ ପଶିକି, ଭିତରେ ପଶି ଯାଉଛି, କିନ୍ତୁ ପାରି ହେଇ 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 ପଳେଇଲା ଆରପଟକୁ। ଠିକ୍ ପହଞ୍ଚିବା ପାଇଁ କିଛି ବାଟ ଅଛି, କୂଳରେ ପହଞ୍ଚିବା ପାଇଁ କିଛି ରାସ୍ତା ଅଛି। ସେ ସମୟ ତାର ବିଚାର ଆସିଲା, କହିଲା, ଆଚ୍ଛା, ଗୁରୁଦେବ ଏମିତି କ'ଣଟେ ଲେଖିଦେଲେ ଯେ ମୁଁ ଏଇଟା ପାରି ହେଇକି ଚାଲି ଆସିଲି? କ'ଣ ଲେଖିଛନ୍ତି? ବାହାର କଲା, ତୁଳସୀ ପତ୍ର ଅଛି, ତୁଳସୀ ପତ୍ର ବାହାର କଲା। କହିଲା, କ'ଣ ଲେଖିଛନ୍ତି ଟିକେ ଦେଖିବା। ଖୋଲି ଦେଖିଲା, ଆସି ଲେଖା ହେଇଛି କେବଳ ଶ୍ରୀରାମ। ହେଲେ ରାମ ନାମଟା ଲେଖା ହେଇଛି। ତୁଳସୀଦାସ ତ ରାମଜୀଙ୍କର ଭକ୍ତ, ସେ ରାମ ନାମଟା ଲେଖିଛନ୍ତି। ସେ ଦେଖିଲା ତ ଦେଖିଲା, ଆରେ ଇଏ ଏଇ ରାମ ନାମଟା ଲେଖା ହେଇଛି, ମୁଁ ପାରିକି ପଳେଇ ଆସିଲା। ଆରେ ମୁଁ ତ ରାମ ନାମ କରୁଥିଲି, ଆଉ ସିଏ ଆଉ କ'ଣ ଅଧିକା କ'ଣ ଲେଖିଛନ୍ତି? ଏଇ ତ ରାମ ନାମଟା ଲେଖିଛନ୍ତି। ଯେତେବେଳେ ଏତିକି ବିଚାର କରିଛି, ଗୋଟେ ଜୁଆର ଆସିଲା, ତାକୁ ସେଇଠି ବୁଡ଼େଇଲା, ସେଇଠି ବୁଡ଼େଇଲା। ସେ ତାର କହିଲା, ଏ ରାମ ରକ୍ଷା କର, ପ୍ରଭୁ ରକ୍ଷା କର, ରାମଜୀ ରକ୍ଷା କର, ହେ ରାମ, ହେ ରାମ ରକ୍ଷା କର। ଆଉ ରାମ ଶୁଣୁଛନ୍ତି ନା? ପୁଣି ଅଧିକା ଜୁଆର ଆସି ପୁଣି ମାଡ଼ି ବସିଲା ସେଠି। ମାନେ ସେ ଖାଲି ଉବୁଟୁ ହେଇ ତାର ଆଖି କାନ ନାକ ଖାଲି ପାଣି ପଶି ପୁରା ଅଣନିଶ୍ୱାସୀ, ହେ ରାମ ରକ୍ଷା କର, ରକ୍ଷା କର। ଆଉ ରାମ ଶୁଣୁନାହାନ୍ତି। ବିଶ୍ୱାସ କଲୁ, ଅବିଶ୍ୱାସ କଲୁ ପ୍ରଭୁଙ୍କ ନାମକୁ। ଡାକିଲା, ପୁଣି ଚିତ୍କାର କଲା, ହେ ତୁଳସୀ ଦାସ ରାମ ରକ୍ଷା କର, ହେ ତୁଳସୀ ଦାସ ରାମ ରକ୍ଷା କର, ହେ ତୁଳସୀ ଦାସ ରାମ ରକ୍ଷା କର। ତୁଳସୀ ଦାସଙ୍କ ସହିତ ରାମ ନାମ ଯେତେବେଳେ ଡାକିଲା, ପୁଣି ଗୋଟେ ଲହଡ଼ି ଆସିଲା, ନେଇକି କଚାଡ଼ିକିରି ପକେଇଲା ଏକାଥରେ। ସେ ଯେଉଁ ଥିଲା କିଛି ବାଟରେ, ଗୋଟେ ଲହଡ଼ି ଦ୍ୱାରା ଏକାଥରେ ଯାଇ କୂଳରେ ପଡ଼ିଲା କଚଡ଼ା ଖାଇ। କଚଡ଼ା ଖାଇ ପଡ଼ିଲା। ସେଇଠି ତାର ସେନ୍ସ ଆସିଲା, କହିଲା, ରେ ବାବାରି, ଏ ନାମର ଏତେ ଶକ୍ତି ନା। ତା ପରଦିନ ତ ଆସି ପହଞ୍ଚିଲା ଗୁରୁଦେବଙ୍କ ପାଖରେ, ତୁଳସୀ ଦାସଙ୍କ ପାଖରେ। ତୁଳସୀ ଦାସଙ୍କୁ କହିଲା, ଆଉ ତୁଳସୀ ଦାସ, ମୁଁ ଏମିତି, ଗୁରୁଦେବ, କାଲି ଏମିତି ଏମିତି ହେଇଥିଲା ଘଟଣା। ପଚାରିଲେ, କି କ'ଣ ହେଇଥିଲା? ନା, ଏମିତି ଏମିତି ହେଇଥିଲା, ମୁଁ ଅଧା ବାଟରେ କିଛି ଆଉ ଅଛି ଅତିକ୍ରମ କରିବା ପାଇଁ, ଆଉ ମାନେ ପାରିବା ପାଇଁ କିଛି ରାସ୍ତା ଅଛି, ମୁଁ ଏଇଭଳି ବିଚାର କଲି, ସେଥିପାଇଁ ମୋତେ ସେଠି ଉବୁଟୁ ହେବା ପାଇଁ ପଡ଼ିଲା, ବହୁତ ସମସ୍ୟା ହେଲା। କାହିଁକି ହେଲା? ତୁଳସୀ ଦାସ କହିଲେ, କିରେ ମୂର୍ଖ, ଗଣ୍ଡ ମୂର୍ଖ, ତୁ ନାମ ତୋତେ ଦିଆହେଇଥିଲା, ତୁ ସେ ନାମଟାକୁ ଅବିଶ୍ୱାସ କଲୁ ନା? ଯେହେତୁ ଅବିଶ୍ୱାସ କଲୁ, ସେଇଥିପାଇଁ ବୁଡ଼ିଲୁ ସେଇଠି। ତୁଳସୀ ଦାସ ସେଇଟା ବୁଝେଇଲେ। କହିବା ତାତ୍ପର୍ଯ୍ୟ, ଅବିଶ୍ୱାସ କଲେ ହେବନି, ବିଶ୍ୱାସ କରିବା ଉଚିତ। ଦେଖୁନ, ସେ ଶ୍ଲୋକ ଅଛି, ଅବମାନନା କଲେ ହେବନି, ଅବମାନନା କଲେ ଫଳ ହେବ ଓଲଟା। ଏ ବିଷୟ ଆସନ୍ତାକାଲି ଶୁଣିବା ଆମେ, ଆସନ୍ତାକାଲିର କଥା ସେଠି ରହିବ। କେବଳ ଶ୍ଲୋକଟା ଶୁଣିଥାନ୍ତୁ। ଅବମନ୍ୟ ଚ ଯେ ଯାନ୍ତି। ଭଗବତ୍ କୀର୍ତ୍ତନଂ ନରା ତେ ଯାନ୍ତି ନରକଂ ଘୋରଂ ତେନ ପାପେନ କର୍ମଣା। ଏ ଶ୍ଲୋକଠୁ ଆସନ୍ତାକାଲି ଶୁଣିବା। ଅବମାନ୍ୟ ଚ ଯେ ଯାନ୍ତି ଭଗବତ କୀର୍ତ୍ତନଂ ନରା, ଭଗବାନଙ୍କ ନାମକୁ ଯିଏ ଅବମାନନା କରନ୍ତି, ତେ ଯାନ୍ତି ନରକଂ ଘୋରଂ, ସିଏ ଘୋର ନରକକୁ ଯିବେ। ତେନ ପାପେନ କର୍ମଣା, ସେଇ ପାପରେ, ନାମକୁ ଅବମାନନା କରିଛି, ବିଶ୍ୱାସ କରିନି। ସାଧକମାନଙ୍କ ପାଇଁ ବିଶ୍ୱାସ କରିବା ଉଚିତ, ଶ୍ରଦ୍ଧାର ସହିତ ନାମ କରିବା ଉଚିତ। ଠିକ୍ ଅଛି। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷା। କି କ'ଣ ପ୍ରଶ୍ନ ପଚାରୁଛନ୍ତି? ହଁ, ସେଇଟା ନାମାଭାସର ଫଳ। ଶୁଦ୍ଧ ନାମ କଥାଟେ ପଡ଼ିଛି, ସେଇଟା ନାମାଭାସର ଫଳ। ଆମେ କ'ଣ ନାମାଭାସ ଫଳ ପାଇବା ପାଇଁ ଚାହୁଁଛେ? ଆସନ୍ତାକାଲି ଶୁଣିବା ସେ ବିଷୟ, ନାମାଭାସ କ'ଣ। ଏସବୁ କହିଛନ୍ତି ଭକ୍ତି ଠାକୁର, କହିଛନ୍ତି ହରିନାମ ଚିନ୍ତାମଣିରେ। କିଛି କିଛି କାଂଶ ଆମେ ଶୁଣିବା ଆସନ୍ତାକାଲି। ଆଜି ବି ସମୟ ନାହିଁ, ନହେଲେ ସେ ବିଷୟ ହେଇଥାନ୍ତା। ତିନିଟା ଗତି ଅଛି ତ। ମଝିରେ ଯେଉଁଟା କହିଲା ନାଁର ନାମ ଡାକୁଛି, ନାଁ ତା ପୁଅକୁ ଡାକିଛି। ହଁ, ତାର ଅଧମ ଗତି ନାହିଁ, ନାମାଭାସ ଫଳ ପାଇଲା। ନାରାୟଣ ନାମରେ ନାମାଭାସ ଫଳ ପାଇଲା। ନାତି ନାମକୁ ଯିଏ ଉଚ୍ଚାରଣ କରୁଥିଲା ନା ଶବ୍ଦରେ, ସେ ଅଧମ ଗତି ହେଲା। ହଁ, ନା ନା, ଅଧମ ନାହିଁ। ନାତି, ନାତି ଶବ୍ଦଟା ଯିଏ, ସେ ଅଧମ। ହଁ, ନାମାଭାସ କୁହାହେଇଛି ନା। ନାମାଭାସ ଫଳ, ନାମାଭାସ ଫଳର ଯେଉଁ ଅଜାମ ଯେମିତି ପାଇଥିଲେ, ସେଭଳି ଗତି ସେ ପାଇପାରିବେ। ଉନ୍ନତ ଲୋକକୁ ଯିବେ, ବୈକୁଣ୍ଠ ଯିବେ, ଏ ଭଗବାନଙ୍କ ଧାମକୁ ଯିବେନି, ଗୋଲୋକ ଧାମ ଯିବେନି, ପ୍ରେମ ପ୍ରାପ୍ତି ହେବେନି। ସେୟା ପରମଗତି ହେଉଛି ଭଗବାନଙ୍କ ଧାମକୁ ଯିବା, ପ୍ରେମ ପ୍ରାପ୍ତି ହେବ। ନାମାଭାସ କ'ଣ, ନାମାଭାସ କ'ଣ, ଆସନ୍ତାକାଲି ଶୁଣିବା। ହଁ, ପ୍ରଶ୍ନ ଏମିତି ପଚରାଯାଏ, ପ୍ରଶ୍ନ ଉତ୍ତର ଦିଆଯିବନି। ପ୍ରଶ୍ନ ଉତ୍ତର ଦିଆହେଇଛି କ୍ଲାସ୍ ଭିତରେ, ପ୍ରଶ୍ନର ଉତ୍ତର କ୍ଲାସ୍ ଭିତରେ ଦିଆହେଇଛି। ଠିକ୍ ସେ ଶୁଣିଲେ ବୁଝିପାରିବେ। ଯାହା କୁହାହେଇଛି ତାକୁ ସ୍ମରଣ କର, ସେ ପ୍ରଶ୍ନର ଉତ୍ତର ଅଛି। ତାମାନେ ଏଠୁ ସ୍ପଷ୍ଟ ପ୍ରମାଣିତ ହେଲା ଠିକ୍ ସେ ସ୍ମରଣ ହେଉନି, ଶ୍ରବଣ ହେଉନି ଠିକ୍ ସେ। ମୁଁ ଦେଖୁନି ନା କିଏ କେମିତି ଶ୍ରବଣ କରୁଛି। ଯିଏ ବକ୍ତା ଏଠି ଯିଏ ବସି କହିବ, ସିଏ ଜାଣିଦେବ କିଏ କେମିତି ଶ୍ରବଣ କରୁଛି। ମୁଁ ଜାଣୁନି ନା? ଜାଣୁଛି, କିନ୍ତୁ କହୁନି କାହିଁ? ସେଥିପାଇଁ ଶ୍ରବଣଟା କେମିତି କରିବା ଦରକାର ବାରମ୍ବାର ସୂଚନା ଦିଆହେଉଛି। ଶ୍ରବଣ କେମିତି କରାଯାଏ ତାର ସବୁ ବିଧି ଅଛି ନା, ବାରମ୍ବାର କୁହାହେଇଛି। କେତେଥର କୁହାହେଇଛି? କେତେଥର କୁହାହେଇଛି? ଶାସ୍ତ୍ର ପ୍ରମାଣ ସହିତ କୁହାହେଇଛି। କେଉଁ ଶାସ୍ତ୍ରର କେଉଁଠି କ'ଣ କ'ଣ ଅଛି ପ୍ରମାଣ, ତା ସହିତ କୁହାହେଇଛି। ଶ୍ରବଣ କେମିତି କରିବା କଥା କୁହାହେଇଛି କି ନାହିଁ? ଶ୍ରବଣ ହେଉନି ଠିକ୍ ସେ, ସେଇଥିପାଇଁ ବୁଝିପାରୁନ। ଠିକ୍ ସେ ଶ୍ରବଣ କର, ସବୁ ଉତ୍ତର ପାଇବ। ସେ ଉତ୍ତର ଦିଆହେଇଛି। ହଁ। କିନ୍ତୁ ନାମଟା ଶୁଣିଲା ନା, ଯେଉଁ ପରିହାସ କରୁଛି, ମୁଁ ତୁମକୁ ପରିହାସ କରୁଛି, ମୋର ବିଶ୍ୱାସ ନାହିଁ, କିନ୍ତୁ ତୁମର ତ ବିଶ୍ୱାସ ଅଛି ନା। ତୁମେ ଯେଉଁ ନାମଟା, ଶୁଦ୍ଧ ନାମଟା ଉଚ୍ଚାରଣ କରୁଛ, ତାକୁ ମୁଁ ଶୁଣିଲି, ସେ ଫଳଟା ମୁଁ ପାଇ। ହଁ, ସିଏ କ'ଣ ଶୁଣିଛି ନା? ସିଏ କ'ଣ କରୁଥିଲା ନା? ନା ବହୁ ଉଚ୍ଚାରଣ କଲେ ସେ ଶୁଣୁଥିଲା? ସେ ନାଁ ବି ନେଇନି ନା। ସେ ନାମ ଉପରେ ବିଶ୍ୱାସ, ନାମ ଶୁଣିନି କି ନାମ କରୁନି, ସେଇ ଦୃଷ୍ଟିରୁ। ଏଇଠି ତ ଯୋଉ ତୁଳସୀଦାସଙ୍କ କଥା କହିଲେ, ସିଏ ତ ରାମ ଯୋଉ ପତ୍ରଟା ଦେଖିଲା, ସେ ଗୁରୁଙ୍କ କଥାରେ ବାକ୍ୟରେ ବିଶ୍ୱାସ ରଖିନି, କିନ୍ତୁ ନାମ ଉପରେ ତ ବିଶ୍ୱାସ ଥିଲା ତାର। ହଁ, କିନ୍ତୁ ସେଇ ସମୟରେ ନା, ସେଇ ସମୟରେ ନାମ ପ୍ରତି ଟିକିଏ କ'ଣ ଗୌଣ ବୁଦ୍ଧି ଆସିଗଲା। ଓ, ମାନେ ଏତେ ଛୋଟିଆ ଜିନିଷ। ହଁ, ଆରେ ଏଇଟା ଏଇ ନାମରେ ପାରି ହେଇଗଲା ନା, ଏଇ ଯେଉଁ ନାମ ପ୍ରତି ଗୋଟେ ହେୟ ମନ ଆସିଗଲା। ନାମଟା କେତେ ମହାନ, କିନ୍ତୁ ନାମ ପ୍ରତି ଗୋଟେ ଗୌଣ ଭାବ ଆସିଗଲା। ସେଇ ନାମରେ ପାରି ହେଉଥିଲା, କିନ୍ତୁ ଗୌଣ ଭାବ ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ପଡ଼ିଲା ସେଇଠି। ସିଦ୍ଧାନ୍ତଟା ସେ ତାପରେ ତୁଳସୀଦାସ ରାମ କହିଲା ବେଳକୁ ଆମେ ସବୁ ଗୁରୁଙ୍କୁ ଡାକିଲା, ଗୁରୁ ପୁଣି କୃପା କଲେ। ନଚେତ୍ ନାମ ସାହାଯ୍ୟ କରିବେନି, ପୁଣି ଗୁରୁ ସାହାଯ୍ୟ କଲେ। ଜାଣିପାରିଲା ଯେ ମାନେ ଗୁରୁଙ୍କ ନାମଟା ଯେତେବେଳେ ନେଲା, ଭଗବାନ ସାହାଯ୍ୟ କଲେ। ଗୁରୁଙ୍କ ନାମ ଡାକିଲାଣି ଆଉ ଏଇଟା ଭଗବାନ ତ ଶିକ୍ଷା ଦେବେ ନା ଜୀବକୁ, ଶିକ୍ଷା ଦେବା ପାଇଁ ଯେତେବେଳେ କରିଛନ୍ତି ସେଥିପାଇଁ।